ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ଆମେମାନେ ପ୍ରିପେୟାର କରୁଥିଲେ ପେପର୍ ଟୁ ଆଜି ଆରମ୍ଭ କରିବା ୟୁନିଟ୍ ଥ୍ରୀ ଠିକ୍ ଅଛି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ୟୁନିଟ୍ ଥ୍ରୀରେ ରହିଛି ରୀତି ଯୁଗର କବିମାନଙ୍କ ବିଷୟରେ ରୀତି ଯୁଗର ଅନେକ କବି ଅଛନ୍ତି ସେଥିମଧ୍ୟରେ ଆମେ ବା ଆମର ଏହି ୟୁନିଟ୍ ଥ୍ରୀରେ ଚାରୋଟି କବି ବିଷୟରେ ଦେଇଛି ଦୀନକୃଷ୍ଣ ଦାସ কবি সম্রাট উপেদ্রভঞ্জ যা আমি ভক্ত কবি কু ভক্ত কবি দীনকৃষ্ণ দাস কবি সম্রাট ভঞ্জ অভিমন্যু সামন্ত সিংহার এবং বড়দেব রথ আজর এই ক্লাসে আমি দীনকৃষ্ণ দাস বিষয়ে পড়া এবং আপন মান সহ সেয়ার করি কবি সম্রাট উপেদ্রভঞ্জ ক্লাস ঠিক আছে চলুন ক্লাসটি কু আর দীনকৃষ্ণ দাস বিষয় পড়ে পূর্ণ আমি তথ্য জাঁড় রক্ষা পড়ি কাহ বিষয় রীতিযুগ বিষয় রীতিযুগ বিষয় কিছু তথ্য অা কি আপনার একজামে আসবার চানসেস রয়েছে চালু আর রীতি যুগ বিষয় কিছু তথ্য সপ্তাহদশ শতাভাগ ওড়িয়া সাথ্য জগতরে রীতি যুগর আরম্ভ হয়েছিল সপ্তাহদশ କେବେ ଆରମ୍ଭ ହୋଇଥିଲା ରୀତିଯୁଗ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଏବଂ ଏହି ସମୟରେ ଭାରତବର୍ଷରେ ମୋଗଲମାନେ ଶାସନ କରୁଥିଲେ ଗୋଟେ ପଏଣ୍ଟ ମନେ ରଖିବେ ରୀତିଯୁଗ କେବେ ଆରମ୍ଭ ହୋଇଥିଲା ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ସେହି ସମୟରେ ଭାରତରେ କାହାର ଶାସନ ଚାଲିଥିଲା ମୋଗଲମାନଙ୍କ ଶାସନ ଏବଂ ଏହି ମୋଗଲମାନଙ୍କ ଶାସନ ସମୟରେ ଭାରତବର୍ଷର ଆମର କଳା ସାହିତ୍ୟ ସଙ୍ଗୀତ ଭାସ୍କର୍ଯ୍ୟ ଏହିସବୁରେ ଅତ୍ୟନ୍ତ ଉନ୍ନତି ଘଟିଥିଲା ଏହି ସବୁ କିଛି ଅତ୍ୟନ୍ତ ଖୁବ୍ ଉଚ୍ଚ ସ୍ଥାନକୁ ପହଞ୍ଚି ପାରିଥିଲା ତେଣୁ ଏହି ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ ଐତିହାସିକମାନେ ଇତିହାସର ସୁବର୍ଣ୍ଣ ଯୁଗ ସହିତ ଓଡ଼ିଆ ସାହିତ୍ୟ ଜଗତ ପାଇଁ ମଧ୍ୟ ଏହା ଏକ ସୁବର୍ଣ୍ଣ ଯୁଗ କାରଣ ଏହି ରୀତି ଯୁଗ ଆମ ପାଇଁ ଆଣିଦେଇଥିଲା ଦୀନକୃଷ୍ଣ ଦାସଙ୍କ ଭଳି ଗୋଟିଏ ଶ୍ରେଷ୍ଠ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି ଶ୍ରେଷ୍ଠ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭଳି जे श्रेष्ठ कवि ठिक अझै टिक पूर्व स्लाइड को कु देखि आमेट पूर्व स्लाइड को स्लैडको देखेको चेष्टाक तेह्र यही दिनकृष्ण दास कविसम््राट उपेन्द्रभञ्ज ए अभिमन्यु सामन्त सिंहार श्रेष्ठ को कवि को पनि कु तिनजा सर्वश्रेष्ठ कवि सम्राट भंज उपेन्द्रभञ्जको कु रीतिर जति सब कवि रीति मे रीतिगर केही कवि अन्त कु त आपणको पचारिइपारे निम्नलिखित मध्यु के रीतिगर कवि नुहन् कम्बा कवि अट्ने रीति कवि मध्य कविको के भुलि दीनकृष्ण दास କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ଏବଂ ଅଭିମନ୍ୟୁ ସାମନ୍ତ ସିଂହର ଏବଂ ଏହି ତିନି ଜଣଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ରଭଞ୍ଜ କାରଣ କାବ୍ୟ କବିତା ପଦ୍ୟରେ ଅଳଙ୍କାରର ବ୍ୟବହାର କରି କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ଓଡ଼ିଆ ସାହିତ୍ୟର ଶବ୍ଦ ଭଣ୍ଡାରକୁ ଏକ ନୂତନ ମାଇଲ୍ ଷ୍ଟୋନରେ ପହଞ୍ଚାଇଥିଲେ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ଏବଂ ଦୀନକୃଷ୍ଣ ଦାସ ଦୁଇଜଣ ସମସାମୟିକ ଥିଲେ ଏକା ସମୟର ଥିଲେ କି କେତେବେଳେ ଦିନକୃଷ୍ଣ ଦାସ କବି ସମ୍ରାଟଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଉଥିଲେ ପ୍ରଭାବିତ ହେଉଥିଲେ ତ କେତେବେଳେ କବି ସମ୍ରାଟ ଦିନକୃଷ୍ଣ ଦାସଙ୍କ ଦ୍ୱାରା ପ୍ରଭାବିତ ହେଉଥିଲେ ଏହି କଥା ମନେ ରଖିବେ ଏହି ତିନି ଜଣ ଯାକ ହେଉଛନ୍ତି ରୀତିଯୁଗ ପାଇଁ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ବା ସର୍ବଶ୍ରେଷ୍ଠ ରୀତିଯୁଗ୍ୟ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମେ ପଢ଼ୁଥିଲେ ରୀତିଯୁଗ ବିଷୟରେ ରୀତିଯୁଗର ଆରମ୍ଭ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ହେଲା ବୋଲି ଜାଣିଲେ ସେହି ସମୟରେ ମୋଗଲମାନଙ୍କର ଶାସନ ଥିଲା ଜାଣିଲେ ଏବଂ ସେହି ସମୟକୁ ଇତିହାସର ଭାରତ ଇତିହାସ ସହିତ ଓଡ଼ିଆ ସାହିତ୍ୟ ଜଗତର ସୁବର୍ଣ୍ଣ ଯୁଗ ବୋଲି କୁହାଗଲା ସାରଳା ଯୁଗ ଓ ପଞ୍ଚସଖା ଯୁଗ ପରେ ଆସିଥିଲା ଆମର ରୀତିଯୁଗ ପ୍ରଥମେ କ'ଣ ଆସିଲା ସାରଳା ଯୁଗ ଏହାପରେ ଆସିଲା ପଞ୍ଚସଖା ଯୁଗ ଏବଂ ପଞ୍ଚସଖା ଯୁଗ ପରେ ଆସିଲା ରୀତିଯୁଗ ଆମେ କହିପାରିବା ଏହି ରୀତିଯୁଗର ବ୍ୟାପ୍ତି ଷୋହଳଶହ ପଚାଶରୁ ଆରମ୍ଭ କରି ଅଠରଶହ ଅଶି ଖ୍ରୀଷ୍ଟାନ୍ତ ପର୍ଯ୍ୟନ୍ତ ମନେ ରଖିବେ ଷୋହଳଶହ ପଚାଶରୁ ଅଠରଶହ ଅଶୀ ପର୍ଯ୍ୟନ୍ତ ଯଦି ମୁଁ ଏକ୍ସଟ୍ରା ଏଠି ଲେଖିବି କେବଳ ସମୟର ନଷ୍ଟ ହେବ ଆପଣମାନଙ୍କୁ ସବୁକିଛି ସ୍କ୍ରିନ୍ରେ ଅଛି ଏବଂ ଏଜ୍ ଇଟ୍ ଇଜ୍ ଆପଣମାନଙ୍କୁ ପି ଡ଼ିଏଫ୍ ଦେଇ ଦିଆଯିବ ହ୍ୟାଣ୍ଡରାଇଟର୍ ନୋଟ୍ ଅପେକ୍ଷା ଏହିପରି ପି ଡ଼ିଏଫ୍ ଆପଣମାନଙ୍କୁ ଅତ୍ୟନ୍ତ ଭଲ ଲାଗିବ ଭାବି ମୁଁ ବର୍ତ୍ତମାନ ଏହିପରି ଭାବରେ କରୁଛି

ଏବଂ ଉପେନ୍ଦ୍ର ଭଞ୍ଜ କିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ରୀତିଯୁଗର ସର୍ବଶ୍ରେଷ୍ଠ କବି ଏହି ଯୁଗକୁ ମୁଁ ଅତ୍ୟନ୍ତ ଦୁଃଖିତ କ୍ଷମା ମାଗୁଛି କ୍ଷମା ପ୍ରାର୍ଥନା କେଉଁଥିପାଇଁ ନା ଏଠି କ'ଣ ଲେଖାଯାଇଛି ଗଞ୍ଜ ଯୁଗ ଗଞ୍ଜ ଯୁଗ ନୁହଁ ତାହା ଭଞ୍ଜ ଯୁଗ ଉପେନ୍ଦ୍ର ଭଞ୍ଜ ରୀତିଯୁଗର ସର୍ବଶ୍ରେଷ୍ଠ କବି ହୋଇଥିବାରୁ ତାଙ୍କୁ ମୁଁ ଦେବା ପୂର୍ବରୁ ଆପଣଙ୍କୁ ଏହାକୁ ମିଷ୍ଟେକ୍କୁ ଠିକ୍ କରିଦେବି ଭଞ୍ଜ ଯୁଗ ଭଞ୍ଜ ଯୁଗ ବୋଲି ମଧ୍ୟ କୁହାଯାଏ ଏବଂ ଭଞ୍ଜ ଯୁଗ ସହିତ ଏହାକୁ ଅଳଙ୍କାର ଯୁଗ ବୋଲି ମଧ୍ୟ କୁହାଯାଏ କାରଣ କାରଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ଯୁଗରେ ନିଜର କାବ୍ୟ ରଚନାରେ ଅନେକ ଅଳଙ୍କାରର ପ୍ରୟୋଗ କରିଥିଲେ ଓଡ଼ିଆ ସାହିତ୍ୟ ଯୁଗରେ ଯୁଗ ଜଗତରେ ଏହି ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଏ ତ ବର୍ତ୍ତମାନ ଆପଣ ମନେ ରଖନ୍ତୁ ଓଡ଼ିଆର ରୀତିଯୁଗ ବିଷୟରେ ଆପଣ କ'ଣ ମନେ ରଖିବେ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଉଣବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ ଚାଲିଥିଲା ସମୟସୀମା ହେଉଛି ଷୋହଳଶହ ପଚାଶରୁ ଅଠରଶହ ଅଶି ଖ୍ରୀଷ୍ଟାବ୍ଦ ଏହାକୁ ଉପେନ୍ଦ୍ର ଭଞ୍ଜ ଏହି ରୀତି ଯୁଗର ସର୍ବଶ୍ରେଷ୍ଠ କବି ଥିବାରୁ ଏହି ଯୁଗକୁ ଭଞ୍ଜ ଯୁଗ ବୋଲି ମଧ୍ୟ କୁହାଯାଏ ଏବଂ ଏହି ଯୁଗକୁ ଅଳଙ୍କାର ଯୁଗ ବୋଲି ମଧ୍ୟ କୁହାଯାଏ କାରଣ ଏହି ଯୁଗରେ ଅନେକ କବିମାନେ ସେ ଦୀନକୃଷ୍ଣ ଦାସ ହୁଅନ୍ତୁ କିମ୍ବା ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ ଅନେକ ଉପମା ଅଳଙ୍କାର ଶବ୍ଦଚାତୁର୍ଯ୍ୟ ଏହି ସବୁକୁ ବ୍ୟବହାର କରି ଉତ୍ତମ ଧରଣର ବା ଆମେ କହିପାରିବା ସର୍ବୋତ୍ତମ ଧରଣର କାବ୍ୟ କବିତା ରଚନା କରୁଥିଲେ ତେଣୁ ଓଡ଼ିଆ ସାହିତ୍ୟ ଜଗତରେ ଏହି ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଏ ଅନ୍ୟ କିଛି ଦେଖିବା ସାରଳା ଦାସଙ୍କ ସମୟକୁ ରୀତି ଯୁଗର ଉଷା କାଳ ଅର୍ଥାତ୍ ସାରଳା ଦାସଙ୍କ ଶେଷ ଆଡ଼କୁ ରୀତିଯୁଗର ଆରମ୍ଭ ହୋଇଥିଲା ସାରଳା ଦାସ ଏବଂ ସାରଳା ଦାସଙ୍କ ପରେ ପଞ୍ଚସଖା ଯୁଗ ଏହି ଦୁଇଟି ଯୁଗର ଶେଷ ଆଡ଼କୁ ରୀତିଯୁଗର ଉଷା କାଳ ଅର୍ଥାତ୍ ରୀତିଯୁଗ ଆରମ୍ଭ ହେବାକୁ ଆସୁଥିଲା ରୀତିଯୁଗର ଆରମ୍ଭ ବେଳକୁ ସାରଳା ଦାସ ସାରଳା ଯୁଗ ଏବଂ ପଞ୍ଚସଖା ଯୁଗ ଶେଷ ହୋଇହୋଇ ଆସୁଥିଲା ସେହି କାରଣରୁ ସେହି କାରଣରୁ ସାରଳା ଦାସଙ୍କ ସମୟକୁ ରୀତିଯୁଗର ଉଷା କାଳ କୁହାଯାଏ ସନ୍ଥକବି ମାନଙ୍କ ସମୟକୁ ରୀତିଯୁଗର ପୂର୍ବାହ୍ନ କାଳ କୁହାଯାଏ ଓ ସପ୍ତଦଶ ଶତାବ୍ଦୀ ବେଳକୁ ରୀତିଯୁଗର ମଧ୍ୟାହ୍ନ କହିବା ବୋଲି ଯୁକ୍ତିଯୁକ୍ତ ହେବ ଅର୍ଥାତ୍ ସପ୍ତଦଶ ଶତାବ୍ଦୀକୁ ରୀତିଯୁଗର ମଧ୍ୟାହ୍ନ କାଳ ଯେତେବେଳେ କି ସିଏ ତାର ପିକ୍ରେ ଥିଲା ସବୁଠୁ ଉଚ୍ଚସ୍ତରରେ ଥିଲା ସପ୍ତଦଶ ଶତାବ୍ଦୀ ବେଳକୁ ରୀତିଯୁଗ ମନେ ରଖନ୍ତୁ ସାରଳା ଦାସଙ୍କ ସମୟକୁ ରୀତିଯୁଗର ଉଷା କାଳ सन्थकविको समयको रीतिगर पूर्वाह ओ सप्तदश शताब्दी रीति समयको रीतिर मध्या काल कुरा रीतिर अन्य कवि मना भए कि अन्ति धनञ्जय भञ्ज अपेन्द्र कविसम्राट उपेन्द्र भञ्जको पितामहोल कुरा जति आम देखियुगर ମୂଳଦୁଆ କିଏ ପକାଇଥିଲେ ଧନଞ୍ଜୟ ଭଞ୍ଜ ଯଦି ଆମେ କହିବା ରୀତିଯୁଗର କବିମାନଙ୍କ ଭିତରେ ପ୍ରଥମ କବି ଧନଞ୍ଜୟ ଭଞ୍ଜ ସର୍ବଶ୍ରେଷ୍ଠ ହୋଇପାରନ୍ତି ସର୍ବଶ୍ରେଷ୍ଠ ଅଟନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିନ୍ତୁ ମୂଳଦୁଆ ପକାଇଥିଲେ ଧନଞ୍ଜୟ ଭଞ୍ଜ ଦୀନକୃଷ୍ଣ ଦାସ ଲୋକନାଥ ବିଦ୍ୟାଧର ଉପେନ୍ଦ୍ର ଭଞ୍ଜ ବିଶ୍ୱନାଥ ଖୁଣ୍ଟିଆ ଚୈତନ୍ୟ ଦାସ ଭୂପତି ପଣ୍ଡିତ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଭକ୍ତଚରଣ ଦାସ ବ୍ରଜନାଥ ବଡ଼ଜେନା ଅଭିମନ୍ୟୁ ସାମନ୍ତସିଂହାର ଯଦୁବଣି ମହାପାତ୍ର ଗୋପାଳକୃଷ୍ଣ କବି ସୂର୍ଯ୍ୟ ବଳଦେବରଥ ରଥ ଏବଂ ଅନେକ ପ୍ରମୁଖ ପ୍ରଧାନ କବି ଥିଲେ ରୀତିଯୁଗର କବି ଏତେ ଶ୍ରେଷ୍ଠ କବିମାନେ ରୀତିଯୁଗରେ ଥାଇ ରୀତିଯୁଗକୁ ଓଡ଼ିଆ ସାହିତ୍ୟର ଏକ ସୁବର୍ଣ୍ଣ ଯୁଗରେ ପାଲଟି ଦେଇଥିଲେ ସଂସ୍କୃତ ସାହିତ୍ୟର ପ୍ରଖ୍ୟାତ କବି କାଳିଦାସ ମୁଁ କାହିଁକି ଆପଣଙ୍କୁ ପ୍ରଥମେ କ'ଣ କହିଲି ଦୀନକୃଷ୍ଣ ଦାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଅଭିମନ୍ୟୁ ସାମନ୍ତ ସିଂହାର ତିନି ଜଣଙ୍କୁ ମନେ ରଖିବେ କାହିଁକି କହିଲେ ଏହି ସ୍ଲାଇଡ୍ରେ ଆପଣ ତାହା ଜାଣିପାରିବେ ସଂସ୍କୃତ ସାହିତ୍ୟର ଓଡ଼ିଆ ସାହିତ୍ୟ ନୁହଁ ସଂସ୍କୃତ ସାହିତ୍ୟରେ କାଳିଦାସ जारि श्रीहर्ष ओ माघको द्वारा सृष्ट सारस्वत कृतिको विश्लेषण गरिमा कालिदास्य भारे अर्थ गौरवम् नैस पद लालित्य माघे सन्नी त्रय गुणा କାଳିଦାସ ଜାରବି ଶ୍ରୀହର୍ଷ ଓ ମାଘଙ୍କ ଦ୍ୱାରା ସୃଷ୍ଟ ସାରସ୍ୱତ କୃତିକୁ ସମସ୍ତଙ୍କୁ ମିଶାଇ ଅର୍ଥାତ୍ ସେହି ସମୟର ଯେଉଁ ଚାରୋଟି ଥିଲେ ସଂସ୍କୃତ ସାହିତ୍ୟର କାଳିଦାସ ଜାରବି ଶ୍ରୀହର୍ଷ ଓ ମାଘ ଏମାନେ ଯେଉଁ ପ୍ରକାର ରଚନା କରୁଥିଲେ ଏମାନଙ୍କୁ ଗୋଟେ ଟିମ୍ ବୋଲି କରାଯାଇ କ'ଣ ଟିମ୍ ବୋଲି ମୁଁ କହୁନି ଅର୍ଥାତ୍ ସେମାନେ ମିଳିମିଶି କାମ କରୁନଥିଲେ ସେମାନଙ୍କୁ ମିଳାଇ ସେମାନଙ୍କ ଉପରେ ଗୋଟିଏ କିଛି ଗୋଟିଏ ବକ୍ତବ୍ୟ ଦିଆଯାଇଥିଲା ସଂସ୍କୃତରେ ଉପମା କାଳିଦାସ୍ୟ ଭାରବେ ଅର୍ଥ ଗୌରବ ନୈଶ ପଦ ଲାଳିତ୍ୟ ମାଘେ ସନ୍ନି ତ୍ରୟ ଗୁଣାହା ଠିକ୍ ସେହିପରି ଓଡ଼ିଆର ରୀତି ଯୁଗରେ ତିନି ଜଣ କବି କବି ତ୍ରୟ କିଏ କିଏ ନା ଉପେନ୍ଦ୍ରଭଞ୍ଜ ଦୀନକୃଷ୍ଣ ଦାସ ଉପେନ୍ଦ୍ରଭଞ୍ଜ ମାନେ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ଦିନକୃଷ୍ଣ ଦାସ ଏବଂ ଅଭିମନ୍ୟୁ ସାବନ୍ତ ସିଂହାର ଏମାନଙ୍କର ସୃଷ୍ଟି ସମ୍ଭାରକୁ ସମୀକ୍ଷା କରି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ମୃତ୍ୟୁଞ୍ଜୟ ରଥଙ୍କର ଭୂମିକା ଦୀନକୃଷ୍ଣ ଦାସଙ୍କ ଜୀବନ ଉପରେ ଅନେକ ପଡ଼ିଥିଲା କାରଣ ସେ ତାଙ୍କ ସମୀକ୍ଷକ ଆଲୋଚକ ଆଲୋଚକ ମଧ୍ୟ ଥିଲେ ତାଙ୍କ ଜୀବନ ଉପରେ ଟିକିନିଖି ଖବର ମୃତ୍ୟୁଞ୍ଜୟ ରଥ ଦେଉଥିଲେ ତେଣୁ ଏହି ତିନି ଜଣଙ୍କର କାହା କାହା ବିଷୟରେ ଉପେନ୍ଦ୍ର ଭଞ୍ଜ ଦୀନକୃଷ୍ଣ ଦାସ ଏବଂ ଅଭିମନ୍ୟୁ ସାମନ୍ତ ସିଂହାରଙ୍ଗ ଏହି ତିନି ଜଣଙ୍କୁ ନେଇ ମୃତ୍ୟୁଞ୍ଜୟ ରଥ କହିଛନ୍ତି ଯେ ଉପମା ଭଞ୍ଜ ବିରସ୍ୟ ତସୈବଚାର୍ଥ ଗୌରବମ୍ କଲୋଳେ ପଦ ଲାଳିତ୍ୟମ୍ ସହିିନ୍ତାମଣେ ତ୍ରୟ ବୁଝିପାରିଲେ ଏଠି କ'ଣ କୁହାଯାଇଛି ଏଠି ସଂସ୍କୃତରେ ଯେପରି ଠିକ୍ ସେହିପରି ହିଁ ସଂସ୍କୃତରେ ଯେପରି କାଳିଦାସ ଜାରବି ଶ୍ରୀହର୍ଷ ଓ ମାଘଙ୍କ ଦ୍ୱାରା ସୃଷ୍ଟି ହେଉଥିବା ସାହିତ୍ୟ ସାହିତ୍ୟ କୃତିମାନଙ୍କୁ ବିଶ୍ଳେଷଣ କରି ଗୋଟିଏ ଉକ୍ତି ବା ବକ୍ତବ୍ୟ ପ୍ରଦାନ କରାଯାଇଛି ଠିକ୍ ସେହିପରି ଉପେନ୍ଦ୍ରଭଞ୍ଜ ଦୀନକୃଷ୍ଣ ଦାସ ଏବଂ ଅଭିମନ୍ୟୁ ସାମନ୍ତ ସିଂହାର ରୀତିଯୁଗର ଏହି ତିନି ଜଣ ସ୍ରଷ୍ଟାମାନଙ୍କର ସୃଷ୍ଟି ସମ୍ଭାରକୁ ସମୀକ୍ଷା କରି କିଏ କରିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ କହିଛନ୍ତି ଏହି ଉକ୍ତିଟି ବର୍ତ୍ତମାନ ଆରମ୍ଭ କରିବା ଆମର ପ୍ରଥମ କବି ଦୀନକୃଷ୍ଣ ଦାସ দিনকৃষ্ণ দাসଙ୍କ বিসারে রসকললও आपण सब स्थान रे देखिथिबे किंतु টিকে ছাড়ি করি মু লেখিছি রস বিনোদ কারণ এহার গটি কারণ আছে কারণ কোন কারণ হেউছি কিছি ঐতিহাসিক বা সাহিত্যিক কহந்தி যে দিনকৃষ্ণ দাস জણે না থিলে দাস দুই জন থিলে অন্য কিছু আলোচক কুহতি যে কৃষ্ণ দাস অনেক লে অর্থাৎ শ্রীকৃষ্ণকর জীবনী দ্বারা প্রভাবিত হয়ে অনেক ব্যক্তি অনেক কবি নিজের নাম কেবল কৃষ্ণ দাস বলে রকিলে এবং অনেক ভাল ভাল উত্তম ধরণের কৃতি সৃষ্টি রচনা করে তেম সেই কৃষ্ণ দাস দিনকৃষ্ণ দাস ତାହା କହିବା କଷ୍ଟକର ହୋଇପଡ଼ିଛି ଅନ୍ୟ କିଛି କହିଛନ୍ତି ଯେ ଦୀନକୃଷ୍ଣ ଦାସ ଦୁଇ ଜଣ ସେହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଲେଖିଛନ୍ତି ରସକଲ୍ଲୋଳ ଏବଂ ଅନ୍ୟ ଜଣେ ଲେଖିଛନ୍ତି ରସ ବିନୋଦ କାହିଁକି ଏମିତି କୁହାଯାଇଛି ନା ରସକଲ୍ଲୋଳ ଏବଂ ରସବିନୋଦ ଦୁଇଟିଯାକର ରଚନାଶୈଳୀରେ ତାରତମ୍ୟ ଅଛି କିନ୍ତୁ କେବଳ ତାରତମ୍ୟର ପଏଣ୍ଟକୁ ନେଇ ଯେ ଦୁଇ ଜଣ ଯାକର ରଚୟିତା ଅଲଗା ତାହା କହିବା ସମ୍ଭବପର ନୁହଁ ଗୋଟିଏ ବ୍ୟକ୍ତି ଭିନ୍ନ ଭିନ୍ନ ଶୈଳୀରେ ମଧ୍ୟ ଲେଖିପାରେ ଏବଂ ଏହି ରସକଲ୍ଲୋଳ ଏବଂ ରସବିନୋଦ ଏହି ଦୁଇଟିର ରଚୟିତା ଭିନ୍ନ ଭିନ୍ନ ବୋଲି କହିବାର ଅନ୍ୟ ଏକ କାରଣ ମଧ୍ୟ ରହିଛି ରସବିନୋଦ କାବ୍ୟରେ ରସବିନୋଦ ଗ୍ରନ୍ଥରେ ଦୀନକୃଷ୍ଣ ଦାସ ନିଜର ଅନ୍ୟ ଗ୍ରନ୍ଥମାନଙ୍କ ବିଷୟରେ ସୂଚନା ପ୍ରଦାନ କରିଛନ୍ତି କିନ୍ତୁ ସେହି ସବୁ ସୂଚନା ମଧ୍ୟରେ ରସକଲୋଳ ନାହିଁ ଏହି କାରଣକୁ ଆଧାର କରି କିଛି ସମାଲୋଚକ କହୁଛନ୍ତି ଯେ ରସକ ରସକଲୋଳର ରଚୟତା ଅଲଗା ଭିନ୍ନ ଏବଂ ରସବିନୋଦର ରଚୟତା ଭିନ୍ନ କିନ୍ତୁ ପୁଣି ଏହି ବିଷୟ ଉପରେ ଅନ୍ୟ କିଛି ଆଲୋଚକ ଉଲ୍ଲେଖ କରୁଛନ୍ତି କହିଛନ୍ତି ଯେ ରସକଲୋଳ ରସବିନୋଦନ କ୍ଷମା କରିବେ ରସବିନୋଦ ସୃଷ୍ଟି ହେବାର ପରେ ହୋଇଛି ସେହି କାରଣରୁ ଦୀନକୃଷ୍ଣ ଦାସ ନିଜର ପୂର୍ବ ଗ୍ରନ୍ଥଗୁଡ଼ିକ ବିଷୟରେ ରସବିନୋଦ ରଚନା କରିବା ପୂର୍ବରୁ ଯେଉଁ ଗ୍ରନ୍ଥଗୁଡ଼ିକ ଲେଖିଛନ୍ତି ସେ ବିଷୟରେ ସେ ନିଜର ରସବିନୋଦରେ ଉଲ୍ଲେଖ କରିଛନ୍ତି କିନ୍ତୁ ରସ କଲଡ଼ଳ ସେ ରସବିନୋଦ ସୃଷ୍ଟି କରିବାର ପରେ କରିଥିବା କାରଣରୁ ରସବିନୋଦରେ ରସକଲୋଳର ବିଷୟରେ କୌଣସି ଉଲ୍ଲେଖ ନାହିଁ ବୁଝିପାରିଲେ କିଛି ଆଲୋଚକ କହୁଛନ୍ତି ଯେ ରସ ବିନୋଦ ପୂର୍ବରୁ ଯେଉଁ ଯେଉଁ ଗ୍ରନ୍ଥ ସେ ରଚନା କରିଥିଲେ ତାହା ସବୁ ରସବିନୋଦରେ ଲେଖିଲେ କିନ୍ତୁ ରସକଲକୁ ସେ ରସବିନୋଦ ପରେ ଲେଖିଛନ୍ତି ତେଣୁ ସେ କିପରି ଭାବରେ ରସକଲୋଳର ଉଲ୍ଲେଖ ରସବିନୋଦରେ କରିପାରିବେ ତେଣୁ ସେମାନେ କହିଛନ୍ତି ଯେ ଦୁଇଟି ଯାକର ରଚୟିତା ଜଣେ ସେ ହେଉଛନ୍ତି ଦୀନକୃଷ୍ଣ ଦାସ ସେ ଯାହା ହେଉନା କାହିଁକି ଓଡ଼ିଆ ସାହିତ୍ୟ ଜଗତ କହୁଛି ଯେ ଯେଉଁ ପର୍ଯ୍ୟନ୍ତ ଆମକୁ ଅନ୍ୟ ଏକ ଦିନକୃଷ୍ଣ ଦାସ ମିଳିନାହାନ୍ତି କିମ୍ବା ତାଙ୍କ ବିଷୟରେ ଅନ୍ୟ କୌଣସି ତଥ୍ୟ ମିଳିନାହିଁ ସେହି କାରଣରୁ ଆମେ ରସକଲୋଳ ଏବଂ ରସବିନୋଦର ରଚୟିତା ଜଣେ ଦିନକୃଷ୍ଣ ଦାସ ବୋଲି ଗ୍ରହଣ କରିବା କିଏ କହୁଛି ଓଡ଼ିଆ ସାହିତ୍ୟ ଜଗତ କହୁଛି ସେହି କାରଣରୁ ମୁଁ ରସକଲୋଳ ଏବଂ ରସବିନୋଦ ଦୁଇଟିଯାକ ଏଠି ଲେଖିଛି କିନ୍ତୁ ଆମର ଏହି ଟପିକ୍ରେ ଆମେ ରସକଲ ବିଷୟରେ ହିଁ ପଢ଼ିବା କାରଣ ଏହା ହେଉଛି ଦୀନକୃଷ୍ଣ ଦାସଙ୍କର ସର୍ବଶ୍ରେଷ୍ଠ କୃତି ଦିନକୃଷ୍ଣ ଦାସ ନିଜର କୌଣସି ମଧ୍ୟ ରଚନାରେ ନିଜର ପରିଚୟ ଜନ୍ମସ୍ଥାନ ବିଷୟରେ ଲେଖିନାହାନ୍ତି କିନ୍ତୁ କିନ୍ତୁ ସେ ରସ ବିନୋଦରେ ନିଜର ଜନ୍ମସ୍ଥାନ ବିଷୟରେ ପରିଚୟ ପ୍ରଦାନ କରିଛନ୍ତି ଏହି କାରଣରୁ ମଧ୍ୟ रसो कि समालोचक जे रस कल लेखिति दिनकृष्ण दास निजर जन्म किम्बा जन्म समय जन्मस्थान विषय किन रस विनोद लेखिति रचयिता दिनकृष्ण दास निजर जन्मस्थान जन्म समय विषय सही कारण उभय अलगा जन आलोचक कि जे, जे रस विनोद ଦୀନକୃଷ୍ଣ ଦାସ ପ୍ରଥମେ ଲେଖିଥିଲେ ଏବଂ ସେଥିରେ ସେ ରସବିନୋଦ ସେହି ରସବିନୋଦରେ ସେ ନିଜର ଜନ୍ମ ବିଷୟରେ ନିଜ ଜନ୍ମସ୍ଥାନ ନିଜ ପିତାଙ୍କ ନାମ ସେହି କାରଣରୁ ଯେହେତୁ ସେ ରସବିନୋଦରେ ନିଜର ପିତାଙ୍କ ନାମ ନିଜର ଜନ୍ମସ୍ଥାନ ବିଷୟରେ ନିଜର ପରିଚୟ ବିଷୟରେ ଉଲ୍ଲେଖ ପ୍ରଦାନ ତଥ୍ୟ ପ୍ରଦାନ କରିଛନ୍ତି ସେହି କାରଣରୁ ବାରମ୍ବାର ପୁଣି ଥରେ ରସ କଲ୍ଲୋଳରେ ସେ ଆଉ ନିଜ ତଥ୍ୟ ପ୍ରଦାନ ଦେଇନାହାନ୍ତି ଯେହେତୁ ରସକ କଲୋଳ ରସବିନୋଦ ପରେ ଆସିଛି বুঝিপার্লে যেহেতু রস কল রস বিনোদ পরে সৃষ্টি হয়েছি রচনা করা তেম সি প্রথমে রসবিনোদ রস বিনোদরে নিজের পরিচয় প্রদান করে সারি বা কারণর সে রস কল প্রদান করলে না বলে কুহযাই ঠিক আছে চলত আগে ব্যা আমি কম বুঝলে যে ରସବିନୋଦରେ ନିଜର ପରିଚୟ ପ୍ରଦାନ କରିସାରିଥିବା କାରଣରୁ ରସକ କଲୋଳରେ ସେ ପୁଣି ଥରେ ନିଜର ପରିଚୟ ପ୍ରଦାନ କରିବା ଉତ୍ତମ ଉଚିତ ଭାବିଲେ ନାହିଁ କାରଣ ରସବିନୋଦ ସେ ପ୍ରଥମେ ଲେଖିଛନ୍ତି ତା'ପରେ ରସକଲ ଏବଂ ଓଡ଼ିଆ ସାହିତ୍ୟ ଜଗତ କହୁଛି ଯେଉଁ ପର୍ଯ୍ୟନ୍ତ ଆମକୁ ଅନ୍ୟ ଏକ ଦିନକୃଷ୍ଣ ଦାସଙ୍କ ବିଷୟରେ କୌଣସି ତଥ୍ୟ ମିଳିନାହିଁ ଆମେ ରସ କଲ ଏବଂ ରସବିନୋଦ ଉଭୟ ଦୁଇଟି ଯାକର ରଚୟିତା ଗୋଟିଏ ହିଁ ଦିନକୃଷ୍ଣ ଦାସ ବୋଲି ଗ୍ରହଣ କରିବା ଚାଲନ୍ତୁ ବର୍ତ୍ତମାନ ପଢ଼ିବା ଦେଖିବା ରସବିନୋଦଣ୍ଡ କେଉଁଠାରେ ସେ ଦେଇଛନ୍ତି ରସବିନୋଦର ଦୁଇ ଗୋଟିଏ ସ୍ଥାନରେ କବି ନିଜର ପରିଚୟ ପ୍ରଦାନ କରିଛନ୍ତି କେତୋଟି ସ୍ଥାନରେ ଦୁଇଟି ଜାଗାରେ ସେଠାରେ ଜଣାଯାଏ ଯେ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା କଳେଶ୍ୱରର କଳେଶ୍ୱର ନାହିଁ ତାହା ଜଳେଶ୍ୱର ମୁଁ ଠିକ୍ କରିଦେବି ଆପଣଙ୍କୁ ଦେବା ପୂର୍ବରୁ ଠିକ୍ ଅଛି ଆପଣ ବର୍ତ୍ତମାନ ଦେଖନ୍ତୁ ଜଳେଶ୍ୱରର ଆଠ ଦଣ୍ଡ ପାଟରେ ସେ ଜନ୍ମଗ୍ରହଣ କରିଥିଲେ ଆଠ ଦଣ୍ଡ ପାଟ ତଣିଆ ରାଜ୍ୟର ନିକଟବର୍ତ୍ତୀ রস বিনোদরে সে দুইটি স্থানের নিজের পরিচয় প্রদান করছেন সে সুবর্ণরেখা নদী কূলের জলেশ্বর আঠ দণ্ডপাটরে জন্মগ্রহণ করতে এবং আঠ দণ্ড দণ্ডপাট তনিয়া নিকটবর্তী তাঁর পিতাঙ্ নাম মধুসূদন কিন্তু মাতা নাম বিষয় সে তথ্য প্রদান করা যায় না কারণ কিম্বদন্তী রয়েছে যে কিছু জন এইপরি লোকশ্রুতিঠু শুনে କହିଛନ୍ତି ଯେ ସେ ଏକ ବେଶ୍ୟାଙ୍କ ପୁତ୍ର ସେହି କାରଣରୁ ସେ ନିଜର ମାତାଙ୍କ ପରିଚୟ ପ୍ରଦାନ କରିନାହାନ୍ତି ତାଙ୍କ କୁଟୁମ୍ବ ବାଣିଜ୍ୟ ଓ ଚାଷରେ ବା ବାଣିଜ୍ୟ କିମ୍ବା ଚାଷ କାମ କରୁଥିଲେ କିନ୍ତୁ ସେ ସାହିତ୍ୟରେ ନିଜର ରୁଚି ଦେଖାଇଥିଲେ ତେବେ ଆମେ କ'ଣ ପରିଚୟ ପାଇଲେ ଆମେ ଦିନକୃଷ୍ଣ ଦାସଙ୍କ ବିଷୟରେ ପରିଚୟ କ'ଣ ପାଇଲେ ଯେ ସେ ହେଉଛନ୍ତି ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଜଳେଶ୍ୱରର ଆଠଦଣ୍ଡ ପାଟରେ ଜନ୍ମଗ୍ରହଣ କରିଥିଲେ ଆଠଦଣ୍ଡ ପାଟ ତଣିଆ ରାଜ୍ୟର ନିକଟବର୍ତ୍ତୀ ଏବଂ ତାଙ୍କ ପିତାଙ୍କ ନାମ ମଧୁସୂଦନ ବର୍ତ୍ତମାନ ଦୀନକୃଷ୍ଣ ଦାସଙ୍କ ବିଷୟରେ କିଛି ତଥ୍ୟ ଦେଖିବା ଦେଖନ୍ତୁ ମୁଁ ଟିକିଏ ସ୍ଲାଇଡ୍କୁ ଜୁମ୍ କରୁଛି ଆପଣ ଦେଖନ୍ତୁ ଦୀନକୃଷ୍ଣ ଦାସ ରୀତିଯୁଗର କବି ସେ ବୈଷ୍ଣବ ଧର୍ମର ରାଗାନୁଗା ପ୍ରେମ ଭକ୍ତି ତତ୍ତ୍ୱର ଉପାସକ ଥିଲେ ତାଙ୍କୁ ଜୟଦେବଙ୍କ ସହ ତୁଳନା କରାଯାଏ କେଉଁ ଜୟଦେବ ସେହି ଜୟଦେବ ଯିଏକି ଗୀତ ଗୋବିନ୍ଦ ଲେଖିଥିଲେ ଦୀନକୃଷ୍ଣ ଦାସଙ୍କ ରସକୋଲ୍ଲ ଏତେ ଉତ୍ତମ ଧରଣର ରଚନା ଥିଲା ଯେ ଦୀନକୃଷ୍ଣଙ୍କୁ ଜୟଦେବଙ୍କ ସହ ତୁଳନା କରାଗଲା এবং তাক রচিত রস কলকু গীত গোবিন্দ তুলনা করা আমা এমক এ কণ তথ্য মিলা আমক তথ্য মিলা যে কবি দীনকৃষ্ণ দাস হচ্ছেন রীতিযুগর কবি সে বৈষ্ণব ধর্ম লাগর প্রেম প্রেমভক্তি তত্ত্বর উপাসক লে অর্থাৎ ভক্তি তত্ত্ব সে মানুলে

କବି ଦୀନକୃଷ୍ଣ ଦାସ କହିଛନ୍ତି ଯେ ଗୁଣସାଗର ରସ ସମୁଦ୍ର ସଂସାର ବୋଧନ ଏସବୁ କ'ଣ ଏସବୁ ହେଉଛି କବି ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଏବଂ ଏହି ଗ୍ରନ୍ଥଗୁଡ଼ିକ ସେ ରସବିନୋଦ ଲେଖିବା ପୂର୍ବରୁ ଲେଖିଥିଲେ ସେହି କାରଣରୁ ଏହି ସମସ୍ତଙ୍କ ନାମ ସେ ରସବିନୋଦର ପ୍ରଥମ ଅଧ୍ୟାୟରେ ଉଲ୍ଲେଖ କରିପାରିଛନ୍ତି ବୁଝିପାରିଲେ କ'ଣ କୁହାଯାଉଛି କବି ଦୀନକୃଷ୍ଣ ଦାସ ରସବିନୋଦର ପ୍ରଥମ ଅଧ୍ୟାୟରେ ସେ କ'ଣ କ'ଣ ଗ୍ରନ୍ଥ ଲେଖିଛନ୍ତି ତା ବିଷୟରେ ବର୍ଣ୍ଣନା କରିଛନ୍ତି ଅର୍ଥାତ୍ ଏଠି ବର୍ଣ୍ଣିତ ଥିବା ସମସ୍ତ ଗ୍ରନ୍ଥ ରସବିନୋଦ ସୃଷ୍ଟି ହେବା ପୂର୍ବରୁ ହୋଇଛି ଏବଂ ସେହି କାରଣରୁ ଏଥିମଧ୍ୟରେ କ'ଣ ନାହିଁ ରସକଲ୍ଲୋଳ ନାହିଁ ଓକେ ଦେଖନ୍ତୁ ଗୁଣସାଗର ରସ ସମୁଦ୍ର ସଂସାର ବୋଧନ ଅମୃତ ସାଗର ମୁକ୍ତି ସାଗର କଳିଯୁଗ ଶାସ୍ତ୍ର ପ୍ରସ୍ତାବ ସାଗର ବା ପ୍ରସ୍ତାବ ସିନ୍ଧୁ ଜଗମୋହନ ଛାନ୍ଦ ଜାମ୍ବତୀ ବିଭା ବୃନ୍ଦାବନ ରାସ କଂସ ବିଭା ଜ୍ଞାନସାର ଧର୍ମସାଗର ଶ୍ରୀୟା ସତ୍ୟବତୀ ବିଭା ନାଗରତ୍ନ ଗୀତା ନାମରତ୍ନୀ ଗୀତା ରସବିନୋଦ ନରକାସୁର ନରକାସୁର ବଧ ରୁକ୍ମିଣୀ ବଧ ବାଣାସୁର ବଧ ଜ୍ଞାନ ଚୂଡ଼ାମଣି ସ୍ତ୍ରୀ ପୁରୁଷ ଲକ୍ଷଣ ବା ସାମୁଦ୍ରିକ ଭକ୍ତି ସାଗର ମହିମା ସାଗର ଓ ଚୌତିଷା ଭଜନ ଇତ୍ୟାଦି কম কলে না ডক্টর নরে প্রধান ডক্টর নাথ প্রধান তাঁর দীনকৃষ্ণ দাসক পুস্তক অর্থাৎ ডক্টর নাথ প্রধান গোটে পুস্তক লিখিলে যার নাম লা দীনকৃষ্ণ দাস অর্থাৎ নরে ବା ନରେନ୍ଦ୍ରନାଥ ପ୍ରଧାନ ଯିଏ ଥିଲେ ସିଏ ଦିନକୃଷ୍ଣ ଦାସଙ୍କ ଉପରେ ଏକ ପୁସ୍ତକ ଲେଖିଥିଲେ ସେହି ପୁସ୍ତକର ଷୋହଳ ନମ୍ବର ପୃଷ୍ଠାରେ ସେ ଦୀନକୃଷ୍ଣ ଦାସ ଲେଖିଥିବା କାବ୍ୟଗୁଡ଼ିକ ବିଷୟରେ ବର୍ଣ୍ଣନା କରିଥିଲେ ଡକ୍ଟର ନରେନ୍ଦ୍ରନାଥ ପ୍ରଧାନ ଦୀନକୃଷ୍ଣ ଦାସ ନାମକ ଏକ ପୁସ୍ତକ ଲେଖିଥିଲେ ଅର୍ଥାତ୍ ସେ ଦୀନକୃଷ୍ଣ ଦାସଙ୍କ ଜୀବନ ଉପରେ ଏକ ପୁସ୍ତକ ଲେଖିଥିଲେ ସେହି ପୁସ୍ତକର ଷୋହଳ ନମ୍ବର ପୃଷ୍ଠାରେ ସେ ଲେଖିଥିଲେ ଯେ ଦୀନକୃଷ୍ଣ ଦାସ କ'ଣ କ'ଣ କାବ୍ୟ ରଚନା କରିଯାଇଛନ୍ତି ଚାଲନ୍ତୁ ଦେଖିବା ସେସବୁ ସେ କହିଛନ୍ତି ପ୍ରଥମେ ତ ରସକୋଲ୍ଲୋଳ ତାପରେ ନାବ ନାବକେଳି ଯାହାକୁ ଘାଟବାଲି ଅଳଙ୍କାର ବୋଲି ଶରୀର ଭେଦ ଭଜନାଦି ଗୀତିକା ସୁଭଦ୍ରା ହରଣ କାବ୍ୟ ଚଉଦ ବ୍ରହ୍ମଗୀତା ନାମ ବ୍ରହ୍ମଗୀତା ଇତ୍ୟାଦି ଅର୍ଥାତ୍ ସେ ଲେଖିଛନ୍ତି ଯେ ଏସବୁ ସେ ରସବିନୋଦ ପରେ ଲେଖିଛନ୍ତି କେତେବେଳେ ଲେଖିଛନ୍ତି ରସ ବିନୋଦ ପରେ ଲେଖିଛନ୍ତି ବୁଝିପାରିଲେ ବର୍ତ୍ତମାନ ଏହି ସ୍ଲାଇଡରୁ ଆମକୁ ଦୀନକୃଷ୍ଣ ଦାସଙ୍କ ବିଷୟରେ କଣ ତଥ୍ୟ ମିଳିଲା ଯେ ସେ ହେଉଛନ୍ତି ରୀତିଯୁଗର କବି ସେ ବୈଷ୍ଣବ ଧର୍ମର ରାଗାନୁଗା ପ୍ରେମ ଭକ୍ତିର ଉପାସକ ଜୟଦେବଙ୍କ ସହିତ ତାଙ୍କୁ ତୁଳନା କରାଯାଇଛି ଏବଂ ତାଙ୍କ ରଚିତ ରସ କୋଲୋକକୁ କୋଲକୁ ଗୀତ ଗୋବିନ୍ଦ ସହିତ ତୁଳନା କରାଯାଇଛି ରସବିନୋଦର ପ୍ରଥମ ଅଧ୍ୟାୟରେ ସେ ରସବିନୋଦ ପୂର୍ବରୁ ରସବିନୋଦ ରଚନା କରିବା ପୂର୍ବରୁ କ'ଣ କ'ଣ ରଚନା କରିଥିଲେ ସେହିସବୁ ବିଷୟରେ ଲେଖାଯାଇଛି ଏବଂ ଡକ୍ଟର ନରେନ୍ଦ୍ରନାଥ ପ୍ରଧାନ ଗୋଟିଏ ପୁସ୍ତକ ଲେଖିଥିଲେ ଯାହାର ନାମ ହେଉଛି ଦୀନକୃଷ୍ଣ ଦାସ ତାହାର ଷୋହଳ ନମ୍ବର ପୃଷ୍ଠାରେ ଦୀନକୃଷ୍ଣ ଦାସ କ'ଣ କ'ଣ କାବ୍ୟ ରଚନା କରିଥିଲେ ସେସବୁ ଲେଖିଛନ୍ତି ଏସବୁ ହେଉଛି ଗ୍ରନ୍ଥ ଏସବୁ ହେଉଛି କାବ୍ୟ କ୍ଲିୟର ନେକ୍ସଟ୍ ଦେଖିବା ଦୀନକୃଷ୍ଣ ଦାସଙ୍କ ବିଷୟରେ କିଛି ତଥ୍ୟ ରହିଛି ସେ ତଥ୍ୟ ଆମକୁ ମନେ ରଖିବାକୁ ପଡ଼ିବ ଓଡ଼ିଆ ଭାଷା ପ୍ରେମୀ ଭାଷା ତତ୍ଵବିତ୍ ଜନ୍ ବିମ୍ ସାହେବ ସେ ରସକୋଲ୍ଲ କାବ୍ୟ ସମ୍ପର୍କରେ ନିଜର ଗୋଟିଏ ପତ୍ରିକା ଇଣ୍ଡିଆନ୍ ଇଣ୍ଡିଆନ୍ ଆଣ୍ଟି କ୍ୱାରୀ ଯେଉଁଟାକି ବମ୍ବେରୁ ପ୍ରକାଶ ପାଉଥିଲା ସେଥିରେ ଅଠରଶହ ବାସ୍ତରି ମସିହାରେ ଦୁଇ ଗୋଟି ସଂଖ୍ୟାରେ ପ୍ରକାଶ କରିଥିଲେ ଦୁଇ ଗୋଟି ଭାଗରେ ବା ଦୁଇ ଗୋଟି ସଂଖ୍ୟାରେ ପ୍ରକାଶ କରିଥିଲେ ଅର୍ଥାତ୍ ଆପଣ ବୁଝିପାରିଲେ ଜନ୍ ବିମ୍ ସାହେବ ଗୋଟିଏ ପତ୍ରିକା ପ୍ରକାଶ କରୁଥିଲେ ଇଣ୍ଡିଆନ୍ ଆଣ୍ଟିକ୍ଵାରୀ ଯେଉଁଟାକି ବମ୍ବେରୁ ପ୍ରକାଶ ପାଉଥିଲା ଏବଂ ଅଠରଶହ ବାସ୍ତରି ମସିହାରେ ସେ ସେହି ଇଣ୍ଡିଆନ୍ ଆଣ୍ଟିକ୍ଵାରୀ ପତ୍ରିକାରେ ରସକୋଲ ବିଷୟରେ କିଛି ତଥ୍ୟ ପ୍ରଦାନ କରିଥିଲେ ଦୁଇ ଗୋଟି ସଂଖ୍ୟାରେ ଦୁଇଟା ଭାଗରେ ତାକୁ ଲେଖିଥିଲେ ଅର୍ଥାତ୍ ରସକୋଲକୁ ଲେଖିନଥିଲେ ରସକୋଲ ବିଷୟରେ ନିଜର ପତ୍ରିକା ଇଣ୍ଡିଆନ୍ ଆଣ୍ଟି କ୍ୱାରୀରେ ଅଠରଶହ ବାସ୍ତରି ମସିହାରେ ଦୁଇ ଗୋଟିଏ ସ୍ଥାନରେ ଲେଖିଥିଲେ କିଏ ଲେଖିଥିଲେ ଜନ୍ ବିମ୍ ସାହେବ ଏବଂ ସେହି ପତ୍ରିକାଟି କେଉଁଠୁ ପ୍ରକାଶ ପାଉଥିଲା ବମ୍ବେରୁ କ'ଣ ଲେଖିଥିଲେ ଏହାପରେ ସେ ଲେଖିଥିଲେ ଜଗନ୍ନାଥଙ୍କର ସେବିକା ମାହାରି ଠାରୁ କବି ଜନ୍ମଗ୍ରହଣ କରିଥିଲେ କିଏ ଲେଖିଥିଲେ ଜନ୍ ବିମ୍ସ ସାହେବ ଜନ୍ ବିମ୍ସ ଲେଖିଥିଲେ ଯେ ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ସେବିକା ମାହାରୀଠାରୁ ଜନ୍ମଗ୍ରହଣ କରିଥିଲେ ଦିନକୃଷ୍ଣଙ୍କୁ ଗଜପତି ପୁରୁଷୋତ୍ତମ ଦେବଙ୍କ ସମସାମୟିକ ବୋଲି କହିଥିଲେ ଯେଉଁ ଇଣ୍ଡିଆନ୍ ଆଣ୍ଟିକ୍ବାରୀରେ ରସକୋଲ୍ଲ ବିଷୟରେ ଲେଖିଥିଲେ ସେ ସେଥିରେ ଦୀନକୃଷ୍ଣଙ୍କ ବିଷୟରେ ଲେଖିଥିଲେ ଯେ ସେ ହେଉଛନ୍ତି ଜଗନ୍ନାଥଙ୍କ ସେବିକା ମହାରି ଠାରୁ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଗଜପତି ପୁରୁଷୋତ୍ତମ ଦେବଙ୍କ ସମସାମୟିକ ଏବଂ ପୁରୁଷୋତ୍ତମ ଦେବଙ୍କ ସମୟ ହେଉଛି ଚଉଦଶହ ଅଠସ୍ତରୀରୁ ପନ୍ଦରଶହ ନଅ ଖ୍ରୀଷ୍ଟାବ୍ଦ ଆଉ କିଛି ତଥ୍ୟ ଦେଖିବା ଏହା ପରେ ଆସିଲା ନବସମ୍ବାଦ ପତ୍ରିକା ନବଦ ନବସମ୍ବାଦ ପତ୍ରିକାରେ ଦୀନକୃଷ୍ଣ ଦାସ উপেন্দ্রভঞ্জকর সমকালীন বলেখা যাইছে যা কি আপনার পূর্ব প্রথম স্লাইড্রেছি যে কবি সম্রাট উপেন্দ্রভঞ্জ এবং দীনকৃষ্ণ দাস সমসাময়িক সে পুরুষোত্তম নসী করণব বংশোদ্ভব জনে বৈষ্ণব ও কবি লে আমি তো জা যে সে বৈষ্ণব ও কবি লে কিউ বংশর করণবংশর পুরুষোত্তম নিবাসী অর্থাৎ পুরীর নাসী କେଉଁଠି ପ୍ରକାଶ ପାଇଛି ଯେ ସେ ହେଉଛନ୍ତି ପୁରୀର ନିବାସୀ ନବସମ୍ବାଦ ପତ୍ରିକାରେ ଦୀନକୃଷ୍ଣ ଦାସ ଉପେନ୍ଦ୍ର ଭଞ୍ଜଙ୍କର ସମକାଳୀନ ବୋଲି କୁହାଯାଇଛି ଏବଂ ନବ ଦୀନକୃଷ୍ଣ ଦାସଙ୍କୁ ପୁରୁଷୋତ୍ତମ ନିବାସୀ ଅର୍ଥାତ୍ ପୁରୀ ନିବାସୀ ଏବଂ କରଣ ବଂଶରେ ସେ ଜନ୍ମଗ୍ରହଣ କରିଛନ୍ତି ବୋଲି କୁହାଯାଇଛି ଅନ୍ୟ ଜଣେ ଅଛନ୍ତି ବିଜୟ ଚନ୍ଦ୍ର ମଜୁମଦାର ସେ ତାଙ୍କର ଓଡ଼ିଆ ସାହିତ୍ୟର ପରିଚୟ ଓଡ଼ିଆ ସାହିତ୍ୟର ପରିଚୟ ବୋଲି ଗ୍ରନ୍ଥ ସେ ଲେଖିଥିଲେ ତାହାର ଦ୍ୱିତୀୟ ଭାଗରେ ଦୀନକୃଷ୍ଣ ଦାସଙ୍କ ସମ୍ବନ୍ଧରେ ଲେଖିଛନ୍ତି ଯେ ରାମ ଦାସଙ୍କ ଦାଢ଼ିତା ଭକ୍ତି ଗ୍ରନ୍ଥର ଦୀନକୃଷ୍ଣ ସମ୍ବନ୍ଧୀୟ ଉପାଖ୍ୟାନରୁ ସେ ମନେ କରନ୍ତି ଯେ ଦୀନକୃଷ୍ଣ ହେଉଛନ୍ତି ଦୀନକୃଷ୍ଣ ହେଉଛନ୍ତି ଭୋଜ ଭୋଇବଂଶର ରାଜା ଚକା ପ୍ରତାପଙ୍କ ସମୟର ଅର୍ଥାତ୍ ଷୋହଳଶହ ସତଷଠି ଖ୍ରୀଷ୍ଟାବ୍ଦରେ ଜୀବିତ ଥିଲେ ଏଠି ଆପଣଙ୍କୁ ବୁଝିବାକୁ କିଛି ଅସୁବିଧା ହେବ ନାହିଁ ଏଠି କୁହାଯାଇଛି ଯେ ଏସବୁ ହେଉଛି ମତବ୍ୟକ୍ତ କିଏ ଦିନକୃଷ୍ଣଙ୍କର ସମୟ ବିଷୟରେ କ'ଣ କହିଛନ୍ତି ବିଜୟ ଚନ୍ଦ୍ର ମଜୁମଦାର କହିଛନ୍ତି ଯେ ରାମଦାସଙ୍କ ଭକ୍ତକବି ରାମଦାସ ଜଣାଇଥିଲେ ଯିଏକି ଦାଢ଼ିତା ଭକ୍ତି ଗ୍ରନ୍ଥ ଲେଖିଥିଲେ ସେହି ଦାଢ଼ିତା ଭକ୍ତି ଗ୍ରନ୍ଥରେ ରାମଦାସ ଦିନଙ୍କ ଦିନକୃଷ୍ଣଙ୍କ ବିଷୟରେ ଯାହା ଯାହା ଲେଖିଛନ୍ତି ସେ ସବୁକୁ ପଢ଼ିବା ପରେ ବିଜୟ ଚନ୍ଦ୍ର ମଜୁମଦାର ନିଜର ମତ ବ୍ୟକ୍ତ କରିଛନ୍ତି ଯେ ଦୀନକୃଷ୍ଣ ଭୋଇବଂଶର ରାଜା ଚକା ପ୍ରତାପଙ୍କ ସମୟର ସମକାଳୀନ ଅର୍ଥାତ୍ ଷୋହଳଶହ ସତଷଠି ଖ୍ରୀଷ୍ଟାବଧର ଏବଂ ଏହି ତଥ୍ୟ ସେ କେଉଁଠି ପ୍ରଦାନ କରିଥିଲେ ନା ନିଜର ଓଡ଼ିଆ ସାହିତ୍ୟର ପରିଚୟ ବୋଲି ଯେଉଁ ଗ୍ରନ୍ଥ ଲେଖିଥିଲେ ତା'ର ଦ୍ୱିତୀୟ ଭାଗରେ ସେ ଦେଇଥିଲେ ଓଡ଼ିଆ ସାହିତ୍ୟର ପରିଚୟ ତା'ର ଦ୍ୱିତୀୟ ଭାଗରେ ଏବଂ ଦୀନକୃଷ୍ଣ ଉପେନ୍ଦ୍ର ଭଞ୍ଜଙ୍କର ସମକାଳୀନ ବୋଲି କେଉଁଠି ପ୍ରକାଶ ପାଇଥିଲା ନା ନବସମ୍ବାଦ ପତ୍ରିକାରେ ଦୀନକୃଷ୍ଣ ପୁରୁଷୋତ୍ତମ ନିବାସୀ ଏବଂ କରଣ ବଂଶର ବୋଲି କେଉଁଠି ପ୍ରକାଶ ପାଇଥିଲା ନବସମ୍ବାଦ ପତ୍ରିକାରେ ସବୁ କୋଶ୍ଚିନ୍କୁ ଯାହା ମୁଁ ଆପଣଙ୍କୁ ତଥ୍ୟ ପ୍ରଦାନ କରୁଛି ତାକୁ ନୋଟ୍ କରନ୍ତୁ ତାକୁ ମନେ ରଖନ୍ତୁ ପି ଡ଼ିଏଫ୍ ଆପଣ ନିଅନ୍ତୁ କିମ୍ବା ଯଦି ଆପଣ ଭାବୁଛନ୍ତି ନୋଟ୍ କରିବା ଟାଇମ୍ ଟେକିଂ ଟାଇମ୍ ଟେକିଂ ସତ କିନ୍ତୁ ମନେ ରଖନ୍ତୁ ଆପଣ ଯଦି ନୋଟ୍ କରୁଛନ୍ତି ପ୍ରଥମେ ମୁଁ ପଢ଼ଉଛି ଆପଣ ଶୁଣିଲେ ଆପଣଙ୍କର ଶ୍ରବଣେନ୍ଦ୍ରିୟ କାମ କଲା ଆପଣ ଦେଖିଲେ ତାକୁ ଦର୍ଶନେନ୍ଦ୍ରୀୟ କାମ କଲା ଆପଣ ଲେଖିଲେ ଜ୍ଞାନେନ୍ଦ୍ରୀୟ ଆପଣଙ୍କର କାମ କଲା ତିନିଟା ଇନ୍ଦ୍ରିୟ ଯଦି ଆପଣଙ୍କର ଗୋଟିଏ କାମରେ ଲାଗୁଛି ତା'ହେଲେ ଭାବନ୍ତୁ ଏକ୍ଜାମ ପର୍ଯ୍ୟନ୍ତ କ'ଣ ତା'ପରେ ମଧ୍ୟ ଆପଣ ତାକୁ ଭୁଲିବେନି ଦୀନକୃଷ୍ଣ ଦାସଙ୍କ ବିଷୟରେ ଆଉ କିଛି ତଥ୍ୟ କ'ଣ ନା ଉତ୍କଳ ସାହିତ୍ୟ ପତ୍ରିକାରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଯିଏକି ଉପେନ୍ଦ୍ରଭଞ୍ଜ ଦୀନକୃଷ୍ଣ ଏବଂ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସୃଷ୍ଟି ସମ୍ଭାରକୁ ସମୀକ୍ଷା କରି ମତବ୍ୟକ୍ତ କରିଥିଲେ ସେହି ମୃତ୍ୟୁଞ୍ଜୟ ରଥ ଦୀନକୃଷ୍ଣ ଦାସ ପୁରୀ ନିବାସୀ କରଣ ଏବଂ ବୈଷ୍ଣବ ଧର୍ମାବଲମ୍ବୀ ବୋଲି ମତବ୍ୟକ୍ତ କରିଥିଲେ ପ୍ରଥମେ ଆମକୁ ମିଳିଲା ଯେ ନବସମ୍ବାଦରେ ପାଇଥିଲା ପତ୍ରିକା ନବସମ୍ବାଦ ପତ୍ରିକାରେ ଏହି ସେମ୍ ଜିନିଷ ପ୍ରକାଶ ପାଇଥିଲା ଏବଂ ଉତ୍କଳ ସାହିତ୍ୟ ପତ୍ରିକାରେ ମଧ୍ୟ ମୃତ୍ୟୁଞ୍ଜୟ ରଥ ସେମ୍ ସେମ୍ ତଥ୍ୟ ଠିକ୍ ସେହି ତଥ୍ୟକୁ ପ୍ରକାଶ କରିଥିଲେ ଯେ ଦୀନକୃଷ୍ଣ ଦାସ ହେଉଛନ୍ତି ପୁରୀ ନିବାସୀ ଏବଂ କରଣବଂଶରେ ଜନ୍ମ ତାଙ୍କ ଧର୍ମ ହେଉଛି ବୈଷ୍ଣବ ଏବଂ ସେ ହେଉଛନ୍ତି କବି ସେ ଜଣେ ବେଶିଆ ପୁତ୍ର ଥିଲେ ବୋଲି ମୃତ୍ୟୁଞ୍ଜୟ ରଥ କହିଛନ୍ତି କୁଷ୍ଠ ରୋଗାକ୍ରାନ୍ତ ହୋଇ ଗରୁଡ଼ ସ୍ତମ୍ଭ ନିକଟରେ ଆରତ ତ୍ରାଣ ଚଉତିଶା ପାଠ କରି ବୋଲି ଦୂରାରୋଗ୍ୟ ବ୍ୟାଧରୁ ମୁକ୍ତିଲାଭ କରିଥିଲେ ମୃତ୍ୟୁଞ୍ଜୟ ରଥ କହୁଛନ୍ତି ଯେ ଦୀନକୃଷ୍ଣ ଦାସ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ସେ ଗୋଟିଏ ବେଶ୍ୟାଙ୍କ ପୁତ୍ର ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ଏବଂ ପୁରୀରେ ଗରୁଡ଼ ସ୍ତମ୍ଭ ନିକଟରେ ଆରତ ତ୍ରାଣ ଚଉତିଶାକୁ ପାଠ କରି ବୋଲି ସେ ସେହି ରୋଗରୁ ମୁକ୍ତି ପାଇଥିଲେ ବୋଲି କିଏ କହିଛନ୍ତି ମୃତ୍ୟୁଞ୍ଜୟ ରଥ କହିଛନ୍ତି ବର୍ତ୍ତମାନ ଦେଖିବା ତାଙ୍କର ରଚିତ ରସକଲ୍ଲଳ ବିଷୟରେ ଯାହାକି ତାଙ୍କର ସର୍ବୋତ୍ତମ ସୃଷ୍ଟି ରସକଲଟା ଯଥାର୍ଥରେ ତାକୁ କୌତୁକ କଲଳ ବୋଲି ଦେବା କଥା କାରଣ ଏହି ରସକଲରେ କବି ଦୀନକୃଷ୍ଣ କୌତୁକ ଶବ୍ଦକୁ ବାରମ୍ବାର ବାରମ୍ବାର ପ୍ରୟୋଗ କରିଛନ୍ତି ସେହି କାରଣରୁ ଏହାକୁ କୌତୁକ କଲ୍ଲ ଯଥାର୍ଥରେ କୁହାଯାଇଛି ମୁଁ ଆପଣମାନଙ୍କୁ କହୁନି ସାହିତ୍ୟିକମାନେ କହିଛନ୍ତି ଆପଣଙ୍କୁ ଏକ୍ଜାମରେ ପଚାରିପାରେ ଯେ ସାହିତ୍ୟିକମାନେ ରସକଲ୍ଲଳର ନାମ ଯଥାର୍ଥରେ କ'ଣ ହେବା ଉଚିତ ବୋଲି ମତ ପ୍ରଦାନ କରିଛନ୍ତି ତେବେ କ'ଣ ହେବା ଉଚିତ ବୋଲି କହିଛନ୍ତି କୌତୁକ କଲ୍ଲ ହେବ ବୋଲି କହିଛନ୍ତି ସ୍ଲାଇଡ଼ ବହୁତ ଛୋଟ ଅଛି ଆପଣଙ୍କୁ ଦେଖାଯାଉନଥିବ ମୁଁ ଜୁବ୍ କରୁଛି ଏହି ରସକଲର ବିଷୟବସ୍ତୁ କ'ଣ ଅଛି ନା ବିଷୟବସ୍ତୁ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ଗୋପପୁରରେ ତାଙ୍କର ବିବିଧ ଲୀଳା ଓ ମଥୁରା ଗମନର ପ୍ରସଙ୍ଗ ବର୍ଣ୍ଣିତ ହୋଇଛି ରସକଲରେ ଏହି କାବ୍ୟର ଆରମ୍ଭ କେଉଁଠୁ ହୋଇଛି କାବ୍ୟର ଆରମ୍ଭ ହୋଇଛି শ্রী জগন্নাথকর বন্দন রাব্যর প্রথম ছান্দে নিজের আরাধ্য দেবতা শ্রী জগন্নাথক বন্দনা করা সহ তা অবতারী পুরুষ ভাবে বর্ণনা করছেন কি দীনকৃষ্ণ দাস এবং তা অঙ্গর শ্রীকৃষ্ণ জাত বলে একজাম কোশ্চিন পচারি পাব কেউ কাব্যের শ্রী জগন্নাথক অঙ্গর শ্রীকৃষ্ণ জাত বলে বর্ণনা করাছি আনসর হয়ে যস কোল্ল ରସକଲ କିଏ କହିଛନ୍ତି ଦୀନକୃଷ୍ଣ ଦାସ କହିଛନ୍ତି ଏହାପରେ ଦେଖିବା କାବ୍ୟର ଗଠନ କ'ଣ କାବ୍ୟର ଗଠନ ହେଉଛି ଚଉତିରିଶଟି ଛାନ୍ଦରେ ଏହାକୁ ଲେଖାଯାଇଛି କେତୋଟି ଛାନ୍ଦରେ ଚଉତିରିଶଟି ଛାନ୍ଦରେ ଏହାକୁ ଲେଖାଯାଇଛି ଏବଂ ଏହି କାବ୍ୟଟି କଦ୍ୟ ନିୟମରେ ରଚିତ କ ଆଦ୍ୟ ନିୟମରେ ରଚିତ ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ବାକ୍ୟର ଆରମ୍ଭ ପଦଟି ଅକ୍ଷରଟି କ'ଣ ଥିବ କରେ ଥିବ ସେହି କାରଣରୁ ମଧ୍ୟ ରସ କଲ ରରୁ ଆରମ୍ଭ ହେଉଛି ନ ହୋଇ କୌତୁକ କଲଳ ହୋଇଥିଲେ କରୁ ଆରମ୍ଭ ହୋଇଥାନ୍ତା ବୋଲି ମଧ୍ୟ କିଛି ସାହିତ୍ୟିକ ମତ ପ୍ରଦାନ କରିଛନ୍ତି ଏହି କାବ୍ୟରେ ଏଥିରେ କିଛି ଦିବ୍ୟ ଓ ଅଦିବ୍ୟ ଭାଷାର ପ୍ରୟୋଗ ହୋଇଥିବା କଥା ବର୍ଣ୍ଣନା କରିଛନ୍ତି ଏବଂ କାବ୍ୟର ପ୍ରଥମ ଛାନ୍ଦରେ ଓ ଆଦ୍ୟ ପ୍ରାନ୍ତ ଉଭୟରେ ଯେଉଁ କେତୋଟି ଛାନ୍ଦରେ ରହିଛି ତ ଚଉତିରିଶଟି ଛାନ୍ଦ ଚଉତିରିଶ ଛାନ୍ଦର ଯେଉଁ ପ୍ରଥମ ଛାନ୍ଦ ରହିଲା ତା'ର ଆଦ୍ୟ ଏବଂ ପ୍ରାନ୍ତ ଅର୍ଥାତ୍ ଆରମ୍ଭ ଏବଂ ଶେଷ ଉଭୟ ଯାକ କ ଅକ୍ଷରରେ ପ୍ରୟୋଗ କରାଯାଇଛି ଅର୍ଥାତ୍ ରସକୋଲର ପ୍ରଥମ ଛନ୍ଦର ଆରମ୍ଭ କ ଅକ୍ଷରରୁ ହୋଇଛି ଏବଂ ଶେଷ କ ଅକ୍ଷରରେ ହୋଇଛି বুঝিপার্লে বর্তমানে দেখা রস কল বিষয়ে কিছু তথ্য এটি যখন দেখে যে দিব্য এবং অদিব্য এটা কো না রস কোল দুই ভাগে বিভক্ত করা যাই গোটে হচ্ছে দিব্য কথা অর্থাৎ দুই ভাগের বিভক্ত নু ক্ষমা করবে দুই প্রকারর কথা এই রস কলের বর্ণিত গোটে হচ্ছে দিব্য কথা এবং মনেটি হচ্ছে অদিব্য কথা দিব্য কথা কো যেতে অলৌকিক কথা অর্থাৎ যেতে সব কথা রসকোল বিষয় হচ্ছে শ্রীকৃষ্ণ জন্ম ঠু শ্রীকৃষ্ণ লীলা দিব্য কথা বা অলৌকিক কথার কন য না যে কথাগুলো ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ସମ୍ପର୍କିତ ତାହାକୁ ଦିବ୍ୟ କଥା କୁହାଯାଇଛି ଏବଂ ଅଦିବ୍ୟ କଥା କ'ଣ ନା ଯେଉଁ ଯେଉଁ ବିଷୟବସ୍ତୁ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ନୁହଁ ତାକୁ କ'ଣ କୁହାଯାଇଛି ଅଦିବ୍ୟ କୁହାଯାଇଛି କିପରି ଅଦିବ୍ୟ କଥା କ'ଣ ଯେପରିକି ରସକଲର ବର୍ଣ୍ଣନା ସମୟରେ କୌଣସି ନାୟକ ନାୟିକା ବା ସେମାନଙ୍କର ପ୍ରେମ ସମ୍ପର୍କ ବିଷୟରେ ଯଦି କୁହାଯାଇଛି ସେହି कथार श्रीकृष्ण सहित तो कौन संपर्क नही तेणु सेटा गोटे उदाहरण स्वरूप दि जा पारे बा कहारो स्टोरी को कहु पा तेणु तादिव्य कथा कृष्ण कथा को दिव्य कथा एवं कृष्ण संपर्क कथा कथा को अदिव्य नदिव्य कथी कलेख जोटा संपर्क ता अदिव्य जोटा संपर्क अच्छे दिव्य कथा कह बुझारे বর্তমান মু আপনার স্লাইড কু একাথরক দেখাওছি এবং আমি কম এই স্লাইড রু পড়ে তাসকস করা স্লাইড্রে এডিটিং সময়ের যা মধ্য ছোট বড় মিষ্টেক হয়ে যাই তাধারি আপনার পিডিএফি চালু এই স্লাইড্রে আমি পড়লে রস কল বিষয় এই কাব্যক কৌতুক কল কহার কথা এর বিষয়বস্তু হচ্ছে শ্রীকৃষ্ণ জন্মঠার আরম্ভ করে মথুরার বা সেক লীলা ଏବଂ ମଥୁରା ଗମନ ଗୋପପୁରରେ ତାଙ୍କ ଲୀଳା ଏବଂ ମଥୁରା ଗମନ କାବ୍ୟର ଆରମ୍ଭ ସେ ଶ୍ରୀଜଗନ୍ନାଥଙ୍କର ବନ୍ଦନାରୁ ଆରମ୍ଭ କରିଛନ୍ତି ଶ୍ରୀଜଗନ୍ନାଥଙ୍କୁ ସେ ଅବତାରୀ ପୁରୁଷ ବୋଲି କହିଛନ୍ତି ଏବଂ ଶ୍ରୀକୃଷ୍ଣ ଶ୍ରୀଜଗନ୍ନାଥଙ୍କ ଅଙ୍ଗରୁ ଜାତ ହୋଇଛନ୍ତି ବୋଲି କହିଛନ୍ତି ଏହାର ବାକ୍ୟର ଗଠନ କାବ୍ୟର ଗଠନ କ'ଣ ହୋଇଛି ନା ଚଉତିରିଶ ଛାନ୍ଦରେ ଗଠନ ହୋଇଛି ଏବଂ କେଉଁ ପ୍ରକାର ଶୈଳୀ ରହିଛି ନା କଦ୍ୟ ନିୟମ ক আদ্য নিয়মে লেখা যাই চৌত্রিশ ছাঁদ ভিতরু প্রথম ছান্দর প্রথম বাক্য ক রু আছে এবং শেষ আদ্য এবং প্রাণ উভয় করু আছে এবং শেষে আমি দেখলে রস কলরে দুই প্রকার কথা কুহযাই গোটি হই দিব্য কথা এবং অন্যটি হইব্য কথা দিব্য কথা কণ না সমস্ত অলৌকিক হচ্ছে দিব্য কথা যা শ্রীকৃষ্ণ সহ প্রত্যক্ষভাবে জড়িত ଏବଂ ସମସ୍ତ ଲୌକିକ ମନୁଷ୍ୟ ବିଷୟରେ ଯାହା ଲୌକିକ ଲୋକମାନଙ୍କ ଦ୍ୱାରା ହୋଇଥିବା ଘଟଣା କଥା ଗୁଡ଼ିକ ସବୁ ହେଉଛି ଅଦିବ୍ୟ କଥା ବର୍ତ୍ତମାନ ଦେଖିବା ଭକ୍ତକବି ରାମଦାସଙ୍କ ଦାଢ଼ିତା ଭକ୍ତିରେ ଦିନକୃଷ୍ଣ କ'ଣ ଏଇଟା ନା ଭକ୍ତକବି ରାମ ଦାସ ଏକ ଗ୍ରନ୍ଥ ଲେଖିଥିଲେ ଦାଢ଼ିହତା ଭକ୍ତି ସେହି ଦାଢ଼ିୟତା ଭକ୍ତିରେ ସେ ପଚାଶ ଜଣ ଭକ୍ତକବିଙ୍କ ବିଷୟରେ ସେ ଯେପରି ନିଜେ ଗୋଟିଏ ଭକ୍ତକବି ଦୀନକୃଷ୍ଣ ମଧ୍ୟ ଜଣେ ଭକ୍ତକବି ହେଁ ପ୍ରେମ ଭକ୍ତ ଉପରେ ସେମାନେ ପ୍ରେମ ଭକ୍ତର ଉପାସକ ସେମାନେ ସେହିପରି ପଚାଶ ଜଣ ଅର୍ଥାତ୍ ଭକ୍ତକବି ରାମ ଦାସ ଦାଢ଼ିୟତା ଭକ୍ତି ଗ୍ରନ୍ଥ ଲେଖିଥିଲେ ସେହି ଦାଢ଼ିୟତା ଭକ୍ତି ଗ୍ରନ୍ଥରେ ସେ ପଚାଶ ଜଣ ଭକ୍ତକବିଙ୍କ ବିଷୟରେ ତାଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ ତାଙ୍କ ବିଷୟରେ ଲେଖିଥିଲେ ବୁଝିପାରିଲେ সে দাঢ় ভক্তি ভক্ত কবি রাম দাস দীনকৃষ্ণ বিষয় কন পড়া প্রথমে দেখা এষয় বিষয় দেখ অষ্টাদশ শতাব্দি ভক্ত কবি রাম দাস রাম দাস কেউ শতাব্দীরা অষ্টাদশ শতাাব্দীরা ভক্ত কবি রাম দাস তাঁর দাঢ়তা ভক্তি পচাশ জন ভক্ত কবি জীবনক পদ্য আকারের লিপিবদ্ধ করছেন কেউ আকারে লিখি পদ্য আকারের লিখি বুঝিপার্লে তাহলে দেখুন বহু ইম্পর্ট্যাট রয়েছে দীনকৃষ্ণ কবিত্বের মুগ্ধ হয়ে নিজের দাঢ়তা ভক্তি রে।

ରାଜା ତାଙ୍କୁ ଅନେକ ଧନ ରତ୍ନ ଦେବା ସହ କେତେକ ଦିବ୍ୟ ମଧୁର ଗୀତକୁ ରାଜା ନିଜ ନାମରେ ଭଣିତ କରିବା ପାଇଁ ଆଦେଶ ଦେଇଥିଲେ କିନ୍ତୁ ଭକ୍ତକବି ଦୀନକୃଷ୍ଣ ରାଜାଙ୍କ ପ୍ରାଣଦଣ୍ଡ ଆଦେଶ ଓ ବିଭିନ୍ନ ପାର୍ଥିବ ପ୍ରଲୋଭନକୁ ଖାତିର ନ କରି ଦୀନକୃଷ୍ଣ ରାଜାକୁ ନିର୍ଭୀ ନିର୍ଭୀକ ଭାବରେ ମନା କରିଦେଇଥିଲେ ଏବଂ ସେ କ'ଣ କହିଥିଲେ ଦେଖିବା ସେ କହିଥିଲେ বইলা শুণ নৃপনাথ কেবল দেব জগন্নাথ এ পিণ্ড বিকি অ তে গীত মু অন্যরে সে কুচি হে দ্রুপদী হে রাজন শুণ দেবতা হচ্ছে মো জগন্নাথ এ পিণ্ড বিকি তারে। মু মো এ পিণ্ড প্রাণ জগন্নাথকে বিকি সারিছি গীত মু অন্যরে অন্য পাই মু গীত বলে না ଏକଥା ଅନ୍ୟ ଏକଥା ଅନ୍ୟ ହେବ କାହୁ ଦୁଃଖ ନ କରି ଆଜ୍ଞା ହେଉ ତୁମ୍ଭକୁ ନାହିଁ ମୋର ଡର ମୋ ପ୍ରଭୁ ବଳେ ବଳିଆର ଜଗତ ସୃଷ୍ଟି ଆନ ହେଲେ ଗୀତ ମୁଁ ଆନକୁ ନ ବୋଲି ଅର୍ଥାତ ଏଠି କୁହାଯାଇଛି ଯେ ଜଗତ ପ୍ରଳୟ ହୋଇଗଲେ ମଧ୍ୟ ଜଗତ ସୃଷ୍ଟି ଆନ ହୋଇଗଲେ ମଧ୍ୟ ମୁଁ ମୋର ଗୀତକୁ ଅନ୍ୟ କାହାକୁ ଦେବିନି କିମ୍ବା ଅନ୍ୟ ପାଇଁ କୌଣସି ଗୀତ ଲେଖିବି ନାହିଁ ସେ କହୁଛନ୍ତି ତୁମେ କ'ଣ ବଳିଆର ମୋର ତୁମକୁ ଡର ନୁହଁ ମୋର ଆହୁରି ତୁମେ କ'ଣ ବଳବାନ ମୋର ତୁମକୁ ଡର ନୁହଁ ମୋର ଆହୁରି ବଳିଆର ଅଛନ୍ତି ପ୍ରଭୁ ଜଗନ୍ନାଥ ବୁଝିପାରିଲେ ବିଷୟ କ'ଣ ରହିଛି ନା ଭକ୍ତକବି ରାମଦାସ ଦାଢ଼ିତା ଭକ୍ତିରେ ପଚାଶ ଜଣ ଭକ୍ତକବିଙ୍କର ଜୀବନକୁ ତାଙ୍କ ଜୀବନର ବିଷୟକୁ ପଦ୍ୟ ଆକାରରେ ଲେଖିଛନ୍ତି ଏବଂ ଦିନକୃଷ୍ଣ କିପରି ପ୍ରାଣ ଦଣ୍ଡକୁ ମଧ୍ୟ ଭୟ ନ କରି ନିର୍ଭୀକ ଭାବରେ ରାଜାଙ୍କୁ ମନା କରିଥିଲେ ସେହି ବିଷୟ ଲେଖିଛନ୍ତି ଏହାପରେ ଦୀନକୃଷ୍ଣଙ୍କ ସମୟ ବିଷୟରେ ସେ କିଛି କହିଛନ୍ତି ଯାହାକୁ କି ଆମେ ବର୍ତ୍ତମାନ ଦେଖିବା ଦୀନକୃଷ୍ଣଙ୍କର ସମୟ ଦାଢ଼ୀୟତା ଭକ୍ତିରେ ରାମଦାସ ଅର୍ଥାତ୍ ଭକ୍ତକବି ରାମଦାସ କହିଛନ୍ତି ଯେ କବି ଦୀନକୃଷ୍ଣ ଦାସ ସତରଶହ ପନ୍ଦର ଖ୍ରୀଷ୍ଟାବ୍ଦରେ ଇହଲୀଳା ସମ୍ବରଣ କରିଥିଲେ ଏହି କାରଣରୁ ରାମଦାସ ତାଙ୍କୁ ତାଙ୍କର ଦାଢ଼ିହତା ଭକ୍ତି ଗ୍ରନ୍ଥରେ ସ୍ଥାନ ଦେଇଥିଲେ ଏବଂ ଏହି ଦାଢ଼ିହତା ଭକ୍ତି ଗ୍ରନ୍ଥ ଅନୁସାରେ କବି ଦୀନକୃଷ୍ଣ ଦାସ ଗଜପତି ଦିବ୍ୟସିଂହ ଦେବଙ୍କ ସମକାଳୀନ ଥିଲେ ଦାଢ଼ିହତା ଭକ୍ତିରେ ଦୀନକୃଷ୍ଣ ଦାସ ଗଜପତିଙ୍କ ଗଜପତି ଦିବ୍ୟସିଂହ ଦେବଙ୍କ ସମକାଳୀନ ଥିଲେ ବୋଲି ରାମଦାସ କହିଛନ୍ତି କବି ଏବଂ ଅନ୍ୟ ପଏଣ୍ଟ ଦେଖିବା କବି ଦୀନକୃଷ୍ଣ ଅନେକ କାଳ ପୁରୀରେ ଅବସ୍ଥାନ କରିଥିଲେ କିନ୍ତୁ ସେ ପୁରୀରେ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିନଥିଲେ କବି ଦୀନକୃଷ୍ଣ ଅନେକ କାଳ ପୁରୀରେ ଅବସ୍ଥାନ କରିଥିବାରୁ ଭକ୍ତ ରାମଦାସ ତାଙ୍କୁ ପୁରୀବାସୀ ବୋଲି କହିଛନ୍ତି ପୁରୀବାସୀ କରଣ ବୈଷ୍ଣବ ବୋଲି ଗ୍ରହଣ କରିଛନ୍ତି କିନ୍ତୁ ଏଥିରେ ତାଙ୍କ ପିତା ମାତା ତଥା ଜନ୍ମସ୍ଥାନ ଅନ୍ୟ କୌଣସି ସମ୍ପର୍କରେ କୌଣସି ତଥ୍ୟ ନାହିଁ କେଉଁଥିରେ ନାହିଁ ଦାଢ଼ିଅତା ଭକ୍ତିରେ ଦାଢ଼ିୟତା ଭକ୍ତିରେ କବି ବା ଭକ୍ତ କବି ରାମଦାସ ଦୀନକୃଷ୍ଣ ଦାସଙ୍କର ଜନ୍ମ ଜନ୍ମ ସମୟ ମାତା ପିତାଙ୍କ ନାମ କାହା ବିଷୟରେ ମଧ୍ୟ ବର୍ଣ୍ଣନା କରିନାହାନ୍ତି ନାହିଁ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଲିସ୍ନିଙ୍ଗ୍ ନୁହଁ ଏହା ପୂର୍ବରୁ ଆମେ ଦେଖିବା କ'ଣ ଦେଖିବା କ୍ଲାସ୍ଟିକୁ ଶେଷ କରିବା ପୂର୍ବରୁ ଆମେ ଦେଖିବା ରସକଲୀର ବିଷୟବସ୍ତୁଟି କ'ଣ ଅଛି ଚାଲନ୍ତୁ ଦେଖିବା ରସକଲର ବିଷୟବସ୍ତୁ ବର୍ତ୍ତମାନ ଆମେ ଦେଖିବା ରସକଲ୍ଲୋଳ କାବ୍ୟର ବିଷୟବସ୍ତୁ ରସକୋଲ୍ଲୋଳ କାବ୍ୟଟି ଭାଗବତ ପୁରାଣ ଗ୍ରନ୍ଥର ଦଶମ ସ୍କନ୍ଦ ଅନ୍ତର୍ଗତ ଗୋପଲୀଳାର ବିଷୟବସ୍ତୁ ଅବଲମ୍ବନ କରି ରଚିତ ରଚନା କରିଛନ୍ତି କିଏ ଦୀନକୃଷ୍ଣ ଦାସ ଏହି କାବ୍ୟ ଗ୍ରନ୍ଥରେ ଶ୍ରୀକୃଷ୍ଣଙ୍କର ବାଲ୍ୟ ପୌଗଣ୍ଡ ଓ କୈଶୋର ଲୀଳା ବର୍ଣ୍ଣିତ ହେବା ସହିତ ଏଥିରେ ମୁଖ୍ୟତଃ ଗୋପୀମାନଙ୍କର ମଧୁର ଭକ୍ତି ବିକଶିତ ହୋଇଛି କବି ଦୀନକୃଷ୍ଣ ଦାସ ଉତ୍କଳୀୟ ବୈଷ୍ଣବ ଧର୍ମର ଥିବାରୁ ସେ ତାଙ୍କର ଏହି ରସକୋଲ କାବ୍ୟର ପ୍ରଥମ ଛାନ୍ଦରେ ନିଜର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବନ୍ଦନା କରିବା ସହିତ ତାଙ୍କୁ ଅବତାରୀ ପୁରୁଷ ଭାବରେ ବର୍ଣ୍ଣନା କରିଛନ୍ତି କାବ୍ୟର ଦ୍ୱିତୀୟ ଛାନ୍ଦରୁ କାବ୍ୟର ଆଖ୍ୟାନ ଭାଗ ଆରମ୍ଭ ହୋଇଛି କଂସା ଆଦି ଅସୁରମାନଙ୍କ ଦ୍ୱାରା ଧରଣୀ ସୁନ୍ଦରୀ ପୀଡ଼ିତା ହୋଇ ବିକଳରେ ବ୍ରହ୍ମାଙ୍କଠାରେ ଗୁହାରି କଲେ ବ୍ରହ୍ମା ବିଷ୍ଣୁଙ୍କୁ ଜଣାଇବାରୁ ବିଷ୍ଣୁ କୃଷ୍ଣ ରୂପରେ ଦେବକି ଗର୍ଭରେ ଜନ୍ମ ନେଲେ ବନ୍ଦିଶାଳାରୁ ବାସୁଦେବ ଗୋପନରେ ଶ୍ରୀକୃଷ୍ଣଙ୍କୁ ଆଣି ଗୋପପୁରରେ ନନ୍ଦରାଣୀ ଯଶୋଦାଙ୍କୁ ଦେଇ ବିଜୁଳି କନ୍ୟାକୁ ତାଙ୍କଠାରୁ ନେଇଗଲେ ବଡ଼ ଭାଇ ବଳରାମ ଆଗରୁ ଗୋପପୁରରେ ରୋହିଣୀଙ୍କ ଗର୍ଭରେ ଜନ୍ମ ହୋଇସାରିଥିଲେ ଶ୍ରୀକୃଷ୍ଣଙ୍କ ଜନ୍ମ ଖବର ପାଇ ଗୋପୀମାନେ ତାଙ୍କୁ ଦର୍ଶନ କରିବାକୁ ଆସିଲେ ଶିଶୁକୃଷ୍ଣ ସେମାନଙ୍କୁ କଳ୍ପତରୁ ଅଙ୍କୁର କନ୍ଦର୍ପର ଅବତାର ରୂପେ ଦେଖାଗଲେ ଶ୍ରୀକୃଷ୍ଣଙ୍କ ବିଚିତ୍ର ବାଲ୍ୟଲୀଳା ଦେଖି ଗୋପୀମାନଙ୍କ ସହିତ ରାଜା ନନ୍ଦ ଓ ଯଶୋଦା ଅତ୍ୟନ୍ତ ଆନନ୍ଦ ଲାଭ କଲେ ଯଦି ମୁଁ ଏ ଷ୍ଟୋରିକୁ ପଢ଼ିବି କେବଳ ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ ଦେଇଥିବ ତଥାପି ଚାଲନ୍ତୁ କରିବା ଲୀଳାମୟ ଶ୍ରୀକୃଷ୍ଣ ନିଜ ବାଲ୍ୟଲୀଳା ସମୟରେ ବିଭିନ୍ନ ଉପାୟ ଅବଲମ୍ବନ କରି ଗୋପପୁରରେ ଘଟିଥିବା ବିଭିନ୍ନ ଦୁର୍ଯୋଗକୁ ସାମ୍ନା କରିବା ସହିତ ଗୋପପୁରବାସୀଙ୍କୁ ରକ୍ଷା କରିଛନ୍ତି ଏକା ସମୟରେ ପ୍ରଳମ୍ବା ସ୍ୱରକୁ ବଧ କରିଛନ୍ତି ବଣରେ ସାଥୀ ଗୋପାଳମାନଙ୍କ ସହିତ ଭୋଜନ କରୁଥିବା ସମୟରେ ବ୍ରହ୍ମା ସେମାନଙ୍କର ବଛା ହରଣ କରି କରିଥିବାରୁ ତାଙ୍କର ଗର୍ବ ଗଞ୍ଜନ କରିଛନ୍ତି ପୁଣି ଗୋବର୍ଦ୍ଧନଗିରିକୁ ଧାରଣ କରି ଦେବରାଜ ଇନ୍ଦ୍ରଙ୍କ କୋପରୁ ଗୋପପୁରବାସୀଙ୍କୁ ରକ୍ଷା କରିଛନ୍ତି ଏହିପରି ବହୁ ଭାବରେ ଭଗବାନ ଶ୍ରୀକୃଷ୍ଣ ଗୋପପୁରକୁ ରକ୍ଷା କରି ନିଜର ଅକ୍ଷୟକୀର୍ତ୍ତି ଯୁଗ ଯୁଗ ପାଇଁ ରଖିଛନ୍ତି ଶ୍ରୀକୃଷ୍ଣ କାମକେଳି କରିବାକୁ ଅଭିଳାଷ କରି ରଜକୀ ନର୍ତ୍ତକୀ ବେସକାରୀ ମାଳି ପ୍ରଭୃତିଙ୍କୁ ଦୂତି କରି ସଙ୍କେତସ୍ଥଳକୁ ଯାଇ ଯାଆନ୍ତି ସଂକେତସ୍ଥଳୀରେ ସେ କେତେବେଳେ କାଚରା କୈବର୍ତ୍ତ ପାଳଭୂତ ବେଶଧାରଣ କରି ବଂଶୀ ବଜାଇ ଗୋପବାଳକଙ୍କ ମନକୁ ଉଚ୍ଚାଟ କରିଛନ୍ତି ଶ୍ରୀକୃଷ୍ଣ ଯମୁନରେ କାଳିଆ ନାଗୁଣୀକୁ ବିନାଶ କରି ଗୋପ ଗୋପକୂଳଙ୍କୁ ଗୋପକୂଳଙ୍କ ମନରୁ ଭୟ ଦୂର କରିଛନ୍ତି ବସନ୍ତ ଋତୁରେ ବୃନ୍ଦାବନର ବସନ୍ତକାଳୀନ ଶୋଭାରେ କାମ ଉନ୍ମତା ହୋଇ ଗୋପୀମାନଙ୍କର ବିରହି ପ୍ରାଣରେ କୌତୁକପୂର୍ଣ୍ଣ ଆଳାପ ମଧ୍ୟରେ ବନ ବିହାର କରିଛନ୍ତି ଗୋପୀମାନେ ଶ୍ରୀକୃଷ୍ଣଙ୍କ ସହ ମନ ଆନନ୍ଦରେ ବନର ରମଣୀୟ ଶୋଭାକୁ ଉପଭୋଗ କରିଛନ୍ତି ଗ୍ରୀଷ୍ମ ଋତୁରେ ପ୍ରବଳ ତାପରେ ବିକଳ ହୋଇ ଗୋପାଙ୍ଗ ଗୋପାଙ୍ଗନାମାନେ ଜଳ କ୍ରୀଡ଼ା କରିବାକୁ ଯମୁନାକୁ ଯାଇଛନ୍ତି ଶ୍ରୀକୃଷ୍ଣ ସେଠାରେ ଉପସ୍ଥିତ ହୋଇ ଗୋପୀମାନଙ୍କ ବସ୍ତ୍ରହରଣ କରିଛନ୍ତି ପରେ ସେମାନଙ୍କ ସମର୍ପିତ ନଗ୍ନ ରୂପକୁ ଦେଖି ବସ୍ତ୍ର ଫେରାଇ ଦେଇଛନ୍ତି ବର୍ଷା ଋତୁରେ କୃଷ୍ଣ ଓ ଗୋପୀଙ୍କର କାମର ଶାଶ୍ରୀତ ଭାବ ଜାତ ହୋଇଛି ନାୟକ ଓ ନାୟିକା ରୂପରେ ସେମାନେ ପ୍ରେମ କ୍ରୀଡ଼ା କରି ସୁଖ ଅନୁଭବ କରିଛନ୍ତି ଶରତ ଋତୁ ଉପସ୍ଥିତ ହୁଅନ୍ତେ କୃଷ୍ଣ ଓ ଗୋପୀମାନେ ରାସଲୀଳାରେ ମତ ହୋଇଛନ୍ତି କୃଷ୍ଣ ପ୍ରାଣପ୍ରିୟା ରାଧାଦେବୀଙ୍କ ସହିତ କୁଞ୍ଜକିଳି କରିଛନ୍ତି ଅନ୍ୟ ଗୋପୀମାନେ ଶ୍ରୀକୃଷ୍ଣଙ୍କଠାରୁ ଏପରି ସୁଖ ଓ ପ୍ରେମ ନ ପାଇ ମନରେ ଇର୍ଷା ଭାବ ପୋଷଣ କରିଛନ୍ତି କୃଷ୍ଣ ରାସ କ୍ରୀଡ଼ା କରି ଗୋପୀ ଗୋପାଳଙ୍କ ସହିତ ଗୋପରେ ମହା ଆନନ୍ଦରେ କାଳ ଅତିବାହିତ କରିଛନ୍ତି ଏହିପରି ଭାବରେ ଆପଣ ସମ୍ପୂର୍ଣ୍ଣ ଷ୍ଟୋରିକୁ ପଢ଼ିବେ ମୁଁ କ'ଣ ପଢ଼ିବି ଆଉ କୁହନ୍ତୁ କିନ୍ତୁ ବର୍ତ୍ତମାନ ଆମେ ମୁଁ ଆପଣଙ୍କୁ କିଛି କହିଦେବି ଯେ ଏହି ଯେଉଁ କାବ୍ୟ ଅଛି ସର୍ବମୋଟ ଚଉତିରିଶଟି ଛାନ୍ଦରେ ଅଛି ଆମେ ପଢ଼ିସାରିଲେ ପ୍ରଥମ ଛାନ୍ଦରୁ ଚତୁର୍ବିଂଶ ଛାଦ ପର୍ଯ୍ୟନ୍ତ ଗୋପଲୀଳା ଓ ପଞ୍ଚବିଂଶ ଛାନ୍ଦରୁ ଚତୁର୍ ଚତୁ ତ୍ରିବଂଶ ତ୍ରିସନ୍ତ ছাঁদ পর্যন্ত কৃষ্ণকর মথুরা গমন বিধুরা গোপী মান বিদশা আদি বর্ণিত হয়েছে অর্থাৎ প্রথম রতুবিংশ চব্বিশ ছাঁদ পর্যন্ত গোপলীলা এটা আপনার এক্সামে পচারিপারে কেউ কেউ ছাঁদর কেউ ছাঁদ পর্যন্ত গোপলীলার বিষয় বর্ণনা করাছি এবং পঞ্চবিংশ অর্থাৎ পঁচিশতম পঞ্চবিংশ ছাঁদর চতুত্রিশ অর্থাৎ ଚଉତିରିଶ ଛାନ୍ଦ ପର୍ଯ୍ୟନ୍ତ କୃଷ୍ଣଙ୍କର ମଥୁରା ଗମନ ଏବଂ ଗୋପୀମାନଙ୍କଠୁ ତାଙ୍କର ବିରହ ଦଶା କୃଷ୍ଣ ସକ୍ଷମା କରିବେ କଂସବଦ୍ଧ ସେସବୁ ବିଷୟରେ ରହିଛି ଦୁଇଟି ଭାଗ ମନେ ରଖିବେ କେବଳ ପ୍ରଥମରୁ ଚବିଶ ପ୍ରଥମ ଛାନ୍ଦରୁ ଚତୁର୍ବିଂଶ ଛାନ୍ଦ ମଧ୍ୟରେ ଗୋପଲୀଳା ଏବଂ ପଞ୍ଚବିଂଶରୁ ଚତୁର୍ଦ୍ଧିଂଶ ଛାନ୍ଦ ମଧ୍ୟରେ ମଥୁରା ଗମନ ବିଷୟରେ ରହିଛି ଠିକ୍ ଅଛି ଇମ୍ପୋର୍ଟାଣ୍ଟ କ'ଣ ରହିବ ଇମ୍ପୋର୍ଟାଣ୍ଟ କେବଳ ରହିବ ପ୍ରଥମ ଛାନ୍ଦ ମନେ ରଖିଦିଅନ୍ତୁ ପ୍ରଥମ ଛାନ୍ଦରେ ସେ ନିଜର ଇଷ୍ଟ ସ୍ତୃ ଇଷ୍ଟ ସ୍ତୁତି ଅର୍ଥାତ୍ ଜଗନ୍ନାଥଙ୍କ ବନ୍ଦନା କରିଛନ୍ତି ଦ୍ୱିତୀୟ ଛାନ୍ଦ ମନେ ରଖିଦିଅନ୍ତୁ ଦ୍ୱିତୀୟ ଛାନ୍ଦରେ ସେ ପୃଥିବୀର ଦୁଃଖ ବିନାଶ ନିମନ୍ତେ ଶ୍ରୀକୃଷ୍ଣଙ୍କ ଜନ୍ମ ଏ ଦୁଇଟି ମନେ ରଖନ୍ତୁ ପ୍ରଥମ ହେଉଛି ଇଷ୍ଟ ସ୍ତୁତି ଜଗନ୍ନାଥଙ୍କ ବନ୍ଦନା ଏବଂ ଦ୍ୱିତୀୟଟି ହେଉଛି ପୃଥିବୀର ଦୁଃଖ ବିନାଶ ନିମନ୍ତେ ଶ୍ରୀକୃଷ୍ଣଙ୍କ ଜନ୍ମ ପ୍ରଥମ ହୋଇଗଲା ଦ୍ଵିତୀୟ ହୋଇଗଲା ଏହାପରେ ସିଧାସଳଖ ଚଉତିରିଶ ନମ୍ବର ଚଉତିରିଶ ନମ୍ବର ଛାନ୍ଦରେ ଆପଣ ଦେଖିବେ ଯେ ଶେଷରେ ସମସ୍ତ କାହାଣୀ ପଢି ସାରିବା ଯେଉଁ ପିଡିଏଫ ଟି ମୁଁ ଆପଣଙ୍କୁ ଦେବି ଆକୁ ଆପଣ ଭଲସେ ପଢ଼ନ୍ତୁ ଗୋପ ବାଳକଙ୍କର ଦୁଃଖ ବେଦନାକୁ ଜାଣିବା ପାଇଁ ଆକୁଳ ଚିତ୍ତରେ ଭକ୍ତ ଉଦ୍ଧବକୁ ଅନୁରୋଧ କରିଛନ୍ତି ବିରହ ବିଧୁରା ଗୋପୀମାନଙ୍କୁ ଉଦ୍ଧବ प्रबोधनाद श्रीकृष्णको महिमा गान गर्दै यहाँ उद्धव कृष्णको पाखक गोपीमा विरह दर्शाको वर्णना श्रीकृष्ण उद्धवको करमाण जमन्त केव न छाडे मेर् पर्वत किशोरी गोपी ठा मन गरिपे अवधान अर्थात् चौतिरि छान्दले श्रीकृष्ण उद्धव ଗୋପୀମାନଙ୍କ ବିଷୟରେ ଗୋପୀମାନଙ୍କ ଠାରୁ ବିରହର ଯେଉଁ ବେଦନାଟା ରହିଛି ତାହା ବିଷୟରେ ସେ କହୁଛନ୍ତି ଯେ ଗୋପୀମାନଙ୍କ ଠାରୁ ଦୂରରେ ରହି ସେ ମଧ୍ୟ କେତେ କଷ୍ଟଭୋଗ କରୁଛନ୍ତି ବୁଝିପାରିଲେ ଆପଣ ସମ୍ପୂର୍ଣ୍ଣ କାହାଣୀଟାକୁ ଷ୍ଟୋରିକୁ ପଢ଼ନ୍ତୁ ବିଷୟବସ୍ତୁକୁ ତାପରେ ଆପଣ ଜାଣିବେ ଯେ ଶେଷରେ ଏଇଟା ହେଉଛି ଶେଷ ଲାଷ୍ଟ ବୁଝିପାରିଲେ ଆପଣଙ୍କୁ କ'ଣ କ'ଣ ମନେ ରଖିବା ଆବଶ୍ୟକ ଏହି ସ୍ଲାଇଡ଼୍ରୁ ଆପଣ ମନେ ରଖିବେ ଯେ ଏଥିରେ ଚଉତିରିଶଟି ଛାନ୍ଦ ରହିଛି ପ୍ରଥମ ଛାନ୍ଦରୁ ଚବିଶ ନମ୍ବର ଛାନ୍ଦ ପର୍ଯ୍ୟନ୍ତ ଗୋପ ଲୀଳା ଠିକ୍ ଅଛି ଗୋପ ଲୀଳା ବର୍ଣ୍ଣନା ବର୍ଣ୍ଣନା ବର୍ ବିଷୟଟି ବର୍ଣ୍ଣିତ ହୋଇଛି ଏବଂ ପଚିଶ ନମ୍ବର ଛାନ୍ଦରୁ ଚଉତିରିଶ ନମ୍ବର ଛାନ୍ଦ ପର୍ଯ୍ୟନ୍ତ ମଥୁରାରେ ଘଟିଥିବା ସମସ୍ତ ଘଟଣା ବିଷୟରେ ବର୍ଣ୍ଣନା ହୋଇଛି ଏବଂ ତା ସହିତ ଗୋପୀମାନଙ୍କର ଯେଉଁ ବିରହ ଦଶା ତାହା ବର୍ଣ୍ଣନା କରାଯାଇଛି ସର୍ବପ୍ରଥମ ଛାନ୍ଦରେ ଇଷ୍ଟସ୍ତୁତି ଜଗନ୍ନାଥଙ୍କ ବନ୍ଦନା ଦ୍ୱିତୀୟ ଛାନ୍ଦରେ ଶ୍ରୀକୃଷ୍ଣଙ୍କ ଜନ୍ମ

ଜଣାଇଛନ୍ତି ଶେଷ ଛାନ୍ଦରେ ଠିକ୍ ଅଛି ଏହା ସହିତ ସମସ୍ତ ଛାନ୍ଦରେ ବିଷୟରେ ଜାଣିବା ଆବଶ୍ୟକ ନାହିଁ ତଥାପି ଯଦି ଆପଣ କହିବେ ମୁଁ ଆପଣଙ୍କୁ ଦେଇଦେବି କେବଳ ପଢ଼ିବା କଥା ଆପଣ କ'ଣ ଭାବୁଛନ୍ତି କି ଚଉତିରିଶଟି ଯାକ ଛାନ୍ଦରେ କେଉଁ ଛାନ୍ଦରେ କ'ଣ ଦେଇଛି ଆପଣଙ୍କର ମନେ ରହିବ ନା ମନେ ରହିବନି ପ୍ରଥମ ଦ୍ୱିତୀୟ ତୃତୀୟ ମନେ ରଖିଦିଅନ୍ତୁ ଶେଷରେ ଚଉତିରିଶ ନମ୍ବରଟା ମନେ ରଖିଦିଅନ୍ତୁ ପ୍ରଥମ ଛାନ୍ଦ ଜଗନ୍ନାଥଙ୍କ ବନ୍ଦନା ଦ୍ୱିତୀୟ ଛାନ୍ଦ ଶ୍ରୀକୃଷ୍ଣଙ୍କ ଜନ୍ମ

এম চিকিউক ইউনিট ৱাইজ থেংক ইউ